গোষ্ঠী অরবিন্দ, দিব্য জননী শ্রীমা, এই সান্ধ্য অধিবেশনের উপস্থিত থিবা সমস্ত মাতৃপা আশাইঙ্কু আজির এই শুভ দিনরে, জাগর রাত্রিরে সমস্তঙ্কু হার্দিক শুভেচ্ছা শুভকামনা এবং আপনঙ্কু আব্বন ফেট হ্যাপি বর্থডে এবং সমস্তঙ্কু সাদর সপ্রেম প্রণাম। এই সুন্দর সন্ধ্যার আমি বসিছন্তি আলোচনা করিবা ওং নমো শিবায়। আজি রহি জাগর রাত্রিরে আমি অন্তত অল্প সময় পাই সেই সুপ্রামেন্টাল স্তরর দেবতা শিবঙ্কর স্তুতি গান করিবা ওং নমো শিবায়। তেণু আজি আমার আলোচনার বিষয়বস্তু হচ্ছে 154, এপিসোড নম্বর 154, সাধনার পথ মেথড 40তম ভাগ। আলোচনার বিষয়বস্তু হচ্ছে মুখ্যত ওং নম শিবায়, কারণ আজি হচ্ছে শিবজাগর। এই আলোচনা বিষয়কু যাচ্ছি 154তম এপিসোড ভিতরকু, সাধনার পথ 40তম ভাগ ভিতরকু প্রবেশ করুছন্তি। আজি এমিতি এক সুন্দর পুণ্যতিথিরে যে কি প্রত্যেক হিন্দু ঘরে আজি জাগর জ্বলা চালিছি, জাগর পর্ব পালন করা যাচ্ছি। তেণু আমি মধ্যে আপনার এইভাবে শুভ তিথিরে সদ্ভাবনা শুভেচ্ছা শুভকামনা দৌছু, আপনার চলাপথকে সুমিত হো। আপনার জন্মদিন পাই আউথরে হ্যাপি বর্থডে বনফেট, মাঙ্ক কৃপার আপনার খুব সুন্দর জীবনযাপন করতু, আধ্যাত্মিক জীবনযাপন করতু, তাহা এই অন্তত আমি এতিক ব্যতীত আমি অধিক কিছু করিপারুনু। অন্তত আপনার জন্মদিন পাই আমি মাঙ্ক পাখে প্রার্থনা করছু। এই সুন্দর দিনরে আমি আজ আলোচনা করিবা ওং নম শিবায় মন্ত্র, সুন্দর মন্ত্র। এই মন্ত্র সহিত আপনার মানে সমস্ত পরিচিত থাকবে, অপরিচিত এই মন্ত্র সহিত যে কে থাকবে মু কাই জানিপারুনি। তারপরে আজ পরি দিনরে আপনার সবুড়ে যাচ্ছেন, চারিআড়ে আজ সেই মন্ত্র ধ্বনিত হচ্ছে, তার ভিতরে জানুছেন। যেতবে আমি ইতিহাস পুরাণর পর্যালোচনা করু, তিনোটি দেবতা মুখ্যত আমার আখি আগুক আসতে, ব্রহ্মা বিষ্ণু মহেশ্বর, জনে স্রষ্টা জনে ধ্বংসংহারকারী আউ জনে হচ্ছেন পাাকর্তা। তেমন তিনজনক আমি যে পাাল করছু, আমি দেখুছু ব্রহ্মা বিষ্ণু মহেশ্বর উপরে আপনার মানে পাাল করছেন। ব্রহ্মা সৃষ্টি কলে, বিষ্ণু পাাল কলে, সংহার করা শিব অনেক সেই শিবঙ্কু মধ্যে আপনার ক্ষণকপি মধ্যে কহতি, খুব জোর রাগি যাতে, এসব জিনিস আপনার জাঁচান। তাঙ্কর গোটিয়ে না হচ্ছে নীলকণ্ঠ, কারণ যেতবে আমি সমুদ্র মন্থন কথা আমি চিন্তা করছু, সমুদ্র মন্থন আড়কু আমি যাইছু, সেতবে আমি দেখি সারিছু যে যেতবে ভালো ভালো জিনিস বাহারা সবু কিয়ে কুয়াড়ে নেওয়া ঝগড়া লাগিলে, দেবতা অসুর মধ্যে লক্ষ্মী বাহারে, উচ্চসেবা অস্ত্র বাহারে, অশ্ব বাহারে, ঐরাবত হস্তি বাহারে, তা ভিতর অমৃত মধ্যে বাহারে, সবুগুড়াক নেওয়া দেবতা অসুর ভিতরে আড়গু লাগিলা কি কাহকু নব, তেমন সেটি গোটা রীতিমত টসল হল। কিন্তু শেষরে যা বাহারা তাকে কে নেওয়া রাজি হলে না, কারণ তাহা হচ্ছে হলাহল বিষ, কিয়ে নব তাকে পান করব কি, কিন্তু যেতবে বাহারি তাকে পান করা পড়ব, অতএব সেইটি আপনার শিব সেই বিষকু হলাহল বিষক পান করে দেলে, তাঙ্কর কণ্ঠ নীলকণ্ঠ হয়ে গলা, নীল হয়ে গলা। সেইদিন তাঙ্কর না গোটাই লা নীলকণ্ঠ, কারণ সমগ্র বিশ্বর যেতে বিষ তাকে সে নিজে কোণী নির্বিকার ভাবরে সে পান করলে, তেমন তাঙ্কর নাম হল নীলকণ্ঠ। আপনার মানে জাঁচান, আহরি মধ্যে গোটা সুন্দর কাহিনী অছি, যাচ্ছেন শিব পার্বতী যাচ্ছেন উড়ি উড়ি, যেতবে সীতা চোরি হয়ে যাই সেটি সেতুবন্ধ প্রতিষ্ঠা হব, রামচন্দ্র বসিছেন প্রার্থনা করছেন গোটিয়ে শিবলিঙ্গ প্রতিষ্ঠা করছেন, তাকে প্রার্থনা করবে এবং শুভ সময় দেখি শুভ মনাসি শুভ নেই মঙ্গল কামনা করি হয়ে করা সহিত সেমানে যাবে সেতুবন্ধ প্রতিষ্ঠা হব। এসব জিনিস আপনার জাঁচান, ঠিক সেতবে শিব পার্বতী সেইপটে যাচ্ছেন, পার্বতী দেখুছেন কি বিচিত্র দৃশ্য, নিজে স্বয়ং ত্রিপুরারী নিজে অবতার রামচন্দ্র বর্তমানে কেমিতি কোণ গোটিয়ে শিবলিঙ্গ প্রতিষ্ঠা করা আরম্ভ করছেন, তাকে যাই শিবঙ্কু পচারুচ্ছেন ইয়ে কোণ অবস্থা হয়েছি, সে সেটু কুচান ইয়ে হচ্ছেন রামেশ্বর,
ରାମେଶ୍ୱର ମାନେ କ'ଣ? ସେ କହୁଛନ୍ତି ରାମେଶ୍ୱରକୁ ପୂଜା କରୁଛନ୍ତି ରାମ, ପୁଣି ତାକୁ ତମେ କହୁଛ ସିଏ ତମର ଭଗବାନ, ସିଏ ପୁଣି ଦେଖିଲା ବେଳକୁ ତୁମକୁ ପୂଜା କରୁଛନ୍ତି, କହୁଛନ୍ତି ରାମେଶ୍ୱର। ସାଙ୍ଗେ ସାଙ୍ଗେ ତାଙ୍କୁ ବୁଝାଉଛନ୍ତି, କହୁଛନ୍ତି କ'ଣ ନା ରାମସ୍ୟ ଈଶ୍ୱର ରାମେଶ୍ୱର, ରାମଚନ୍ଦ୍ର କହୁଛନ୍ତି ସିଏ ହେଉଛନ୍ତି ମୋର ଈଶ୍ୱର। ରାମସ୍ୟ ରାମଙ୍କର ଷଷ୍ଠୀ ବିଭକ୍ତି ଏକବଚନ, ରାମସ୍ୟ ଈଶ୍ୱର ରାମେଶ୍ୱର। ସେତିକିବେଳେ ସେ କହୁଛନ୍ତି ତାହେଲେ କ'ଣ ହଉଛି ରାମଙ୍କର ଈଶ୍ୱର ହଉଛ ତମେ? ସେ କହୁଛନ୍ତି ନାଇଁ ନାଇଁ ସେ ଟିକେ ଭୁଲ ଭାଲ କରିଦେଲେ ନା କ'ଣଟା ଠିକ। ରାମ ଈଶ୍ୱର ଯସ୍ୟ ସ ଏବ ରାମେଶ୍ୱର, ରାମ ହେଉଛନ୍ତି ଯାହାଙ୍କର ଈଶ୍ୱର ସିଏ ହେଉଛନ୍ତି ରାମେଶ୍ୱର, ଅର୍ଥାତ୍ ମୁଁ ଯଦି ରାମେଶ୍ୱର ହେଇଥାନ୍ତି ରାମ ହେଉଛନ୍ତି ମୋର ଈଶ୍ୱର। ସେତିକିବେଳେ କ'ଣ କହୁଛନ୍ତି ପାର୍ବତୀ ନିଜେ ନିଜେ ନିରବ ରହିଯାଉଛନ୍ତି, ବାବା ତମ ମାୟାରେ ମୁଁ ପଶିପାରିବି ନାହିଁ, ମୁଁ ଜାଣିନି ତୁମର ଅବସ୍ଥା କ'ଣ। ଆହୁରି ମଧ୍ୟ କାହାଣୀ ଅଛି, ଅନେକ ସମୟରେ ଭସ୍ମାସୁରକୁ ବର ଦେଇଦେଇଛନ୍ତି, ମୁଁ ଯାହା ମୁଣ୍ଡରେ ହାତ ଦେଇଦେବି ସେ ତାର କ'ଣ କରିବ ନା ତାକୁ ଜଳି ଭସ୍ମ ହେଇଯିବ। ପ୍ରକୃତରେ ବର ଦେଇସାରିଲା ପରେ ଭସ୍ମାସୁର ଭାବୁଛି ଅନେକ ତପସ୍ୟା ପରେ ବର ମିଳୁଛି, କ୍ଷଣ ସମସ୍ତେ ଯାଆନ୍ତି ତାଙ୍କୁ ତପସ୍ୟା କରିବା ପାଇଁ, କାରଣ ଫଟ୍ କରି ବରଟା ମିଳିଯିବ। ତେଣୁ ଏଇଭଳି ବର ଦେଇ ସାରିଲା ପରେ ସେ ଭସ୍ମାସୁର ଭାବୁଛି ସତରେ ହବ, ଶିବ ଚାଲିଗଲା ପରେ ସେଟା ଫଳିବ ନା ନାହିଁ, ତେଣୁ କହିବା ଗୋଟେ କାମ କରନ୍ତୁ ମୁଁ ଏଇଟା ଆପଣଙ୍କ ମୁଣ୍ଡରେ ଟିକେ ହାତ ବୁଲାଇ ଆପଣ ଭସ୍ମ ହେଉଛନ୍ତି କି ନାହିଁ ଜାଣିବେ। ତେଣୁ ଚିନ୍ତା କରି ଦେଖନ୍ତୁ ଜାଣିଛନ୍ତି, ପୁଣି ନାରାୟଣଙ୍କ ପାଖକୁ ଦୌଡ଼ି ଦୌଡ଼ି ଆଇଛନ୍ତି, ପଛରେ ଭସ୍ମାସୁର ଦୌଡ଼ିଛି ଧାଇଁଛି, ଶେଷକୁ ତାକୁ ଆସିକରି ପହଞ୍ଚୁଛନ୍ତି। ନାରାୟଣ ଆସି ତାକୁ ସଲ୍ଭ କରିଛନ୍ତି ଏବଂ ନିଜେ କ'ଣ କରିଛନ୍ତି ଗୋଟେ ନାରୀ ମୋହିନୀ କନ୍ୟା ମୋହିନୀ ଉପରେ ଆସିକରି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ନୃତ୍ୟ କରୁ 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 ନିଜ ମୁଣ୍ଡ ସିଏ ଯାହା କରୁଛନ୍ତି ଅସୁର ସେୟା କରୁଛନ୍ତି। ଶେଷକୁ ମୋହିନୀ ନିଜ ମୁଣ୍ଡରେ ହାତ ବୁଲେଇ ଦେଇଛନ୍ତି, ସିଏ ତେଣୁ ନିଜ ମୁଣ୍ଡରେ ହାତ ବୁଲେଇ ଦେଇଛନ୍ତି, ଭସ୍ମ ଅସୁର ଭସ୍ମ ହେଇଯାଇଛି। ତେଣୁ ଏ ମଧ୍ୟ କାହାଣୀ ଅନେକ ଶୁଣିଛନ୍ତି, ଶୁଣିବାରେ କିଛି ଅସୁବିଧା ନାହିଁ, କ୍ଷଣ କପି ଯାହା ଯିଏ ମାଗେ ତାକୁ ଦେଇ ଦିଅନ୍ତିନି, ଆଗ ପକ୍ଷ ଭାବନ୍ତି ନାହିଁ, ଜାଣିଛନ୍ତି। ଅର୍ଜୁନକୁ ମଧ୍ୟ ସେଇ ଯୋଉ ତୁଣୀର ଅକ୍ଷୟ ତୁଣୀର ଆଣି ଦେବା ପୂର୍ବରୁ ଦେଖିଛନ୍ତି, ସିଏ କାହାଣୀ ମଧ୍ୟ ଆପଣ ଶୁଣିଛନ୍ତି। ତେଣୁ ଅନେକ ସମୟରେ ଆମେ ପାଳନ କରୁ, ଯେତେବେଳେ ଶିବଙ୍କର ପୂଜା ଆରାଧନା ଏସବୁ ଜିନିଷ କରିବାରେ ଆମେ କୌଣସି ଜାଗାରେ ଆମେ କୌଣସି ତ୍ରୁଟି କରୁନାହୁଁ। ଯାହା ହଉ, ଏଇଭଳି ଶିବଙ୍କୁ ଆମେ ଯୋଉ ପାଳନ କରୁଛୁ, ଆହୁରି ମଧ୍ୟ ସୁନ୍ଦର ଅବସ୍ଥା ଦେଖିଛନ୍ତି, ଯେତେବେଳେ ପାର୍ବତୀକୁ ତଡ଼ି ଦେଉଛନ୍ତି, ପାର୍ବତୀ ଯାଇକରି ପହଞ୍ଚିଛନ୍ତି, ଯେତେବେଳେ ହିମାଳୟରେ ପ୍ରବଳ ବେଗରେ ତପସ୍ୟା କରୁଛନ୍ତି, ଶିବଙ୍କର ଆସ୍ଥାନ ଟଳମଳ ହେଇଛି, ଯାଇକରି ପହଞ୍ଚିଲା ବେଳକୁ ଯାଉଛନ୍ତି ପାର୍ବତୀ, ଯେତେବେଳେ ପାର୍ବତୀ ଯେତେବେଳେ ସେ ସ୍ମରଣ କରୁଛନ୍ତି ତାଙ୍କୁ ଅବଜ୍ଞା କରିପାରିବେନି, ତାଙ୍କ ଯୋଉ ତପସ୍ୟାରେ ନିଜେ ବିଧୁରିତ ହୋଇଯାଇଛନ୍ତି ଏବଂ ଯାଇକରି ପହଞ୍ଚିଗଲା ବେଳକୁ ଦେଖୁଛନ୍ତି ଆଗରେ କିଏ ଅଛି ନା ଗଣେଶ, ତେଣୁ ତାକୁ ଯେତେବେଳେ ତା ସୁବିଧା କହୁଛନ୍ତି ଛାଡ଼େ ନା ମା ମତେ କହିଛି ଯେ ମୁଁ କାହାକୁ ଛାଡ଼ିବି ନାହିଁ, ସିଏ ତ ଜାଣିଛନ୍ତି ମା କିଏ ସେ, କାରଣ ଗୋଟିଏ ତ କାର୍ତ୍ତିକ ଅଛି, ଆସିଲା ବେଳକୁ ଛାଡ଼ିକି ଆସିଲେ ମା ପୁଣି କେମିତି ଅଙ୍ଗ ଝୁଳିରୁ ମଳିରୁ ସେ ଯୋଉ ଅଙ୍ଗ ପିତୁଳାରୁ ତିଆରି ହେଇଛନ୍ତି ଗଣେଶ, ସେ କଥା ସେ ଜାଣିନାହାନ୍ତି, ନ ଜାଣିଥିବାର କିଛି ସମ୍ଭାବନା ନାହିଁ, କାରଣ ସେମାନେ ସବୁ ଅତିମାନ ସ୍ତରର ଦେବତା, ତେଣୁ ନ ଜାଣିବାର ନାହିଁ, ଇଏ ହେଉଛି କେବଳ ମାନବୀୟ ଲୀଳା। ଯାହା ହଉ, ସଂଗ୍ରାମ ହେଇଛି ଛାଡ଼ିନାହାନ୍ତି, ସଂଗ୍ରାମ ହେଇଛି ହାରିକିରି ଯାଇଛନ୍ତି, ପୁଣି ଯାଇକିରି ଆଣିକିରି ଆସିଛନ୍ତି, ତାପରେ ପୁଣି କ'ଣ କହୁଛନ୍ତି ବ୍ରହ୍ମାସ୍ତ୍ର ଆଣିକିରି ପ୍ରୟୋଗ କରିବା ଫଳରେ, ଅସ୍ତ୍ର ପ୍ରୟୋଗ କରିବା ଫଳରେ, ଯେତେବେଳେ ଗଣେଶଙ୍କର ମୁଣ୍ଡ ଯେତେବେଳେ ହେଇଯାଇଛି କଟିଯାଇଛି, ତାକୁ ଦେଖିସାରିଲା ପରେ ଯେତେବେଳେ ପାର୍ବତୀଙ୍କ ପାଖକୁ ଜାଣିଛନ୍ତି, ସେ ଜାଣିଛନ୍ତି, ତେଣୁ ଏଇଭଳିଆ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଥିବ ଯୋଉ ହାତୀ, ତେଣୁ ତା ମୁଣ୍ଡକୁ କାଟିକି ଯିଏ ଶୋଇଥିବ ସେଇକୁ କାଟିକି ଆଣିବେ, ଦେଖିଲା ବେଳକୁ କାହାକୁ ପାଇଲେ ନା ହାତୀ ଆସିଲା, ତେଣୁ ଗଣେଶଙ୍କ ଭିତରେ ଯୋଡ଼ା ହେଲା। ଯାହା ହଉ, ସେ ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ହେଲେ, କିନ୍ତୁ ମୁଣ୍ଡଟା ତାଙ୍କର ହେଇଗଲା ହାତୀର ମୁଣ୍ଡ ମଣିଷର ଦେହ, ତେଣୁ ଇଏ ମଧ୍ୟ ଅଛି, ତା ପଛରେ ମଧ୍ୟ ସମ୍ଭାବନା ଅଛି, ସଚେତନ ଅଛନ୍ତି। ତେଣୁ ଏଇସବୁ ଜିନିଷ ସତୀ ଘଟଣା ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ଶିବ ଆଉ ଶକ୍ତି ଯେତେବେଳେ ତାଙ୍କୁ ଦକ୍ଷ ପ୍ରଜାପତି ସେ ଯୋଉ ଯଜ୍ଞକୁ ଆମନ୍ତ୍ରଣ ନକଲା, ସେତେବେଳେ କ'ଣ କରିଛି ଶିବ ଯାଇକରି ପହଞ୍ଚୁଛନ୍ତି, ସେତେବେଳେ ତାଙ୍କୁ ଯେତେବେଳେ ଅସମ୍ମାନ କରାଯାଇଛି, ସେ ଅଗ୍ନି ଯୋଉ ଅଗ୍ନିପିଣ୍ଡ ଭିତରକୁ ସେ କ'ଣ କରିଛନ୍ତି, ଘୃତପିଣ୍ଡ ଯୋଉ ଅଛି ତା ଭିତରକୁ ଯେତେବେଳେ ଡେଇଁଛନ୍ତି ସତୀ, ତାଙ୍କୁ ଯେତେବେଳେ ଯୋଉ ସେ ଯୋଉ ଅସ୍ତ୍ର ଦେଖିସାରିଲା ପରେ ତାକୁ ଉଠେଇକିରି ଆଣି କାନ୍ଧରେ ପକେଇକିରି ଯେତେବେଳେ ଯୋଉ ନୃତ୍ୟ କରିଛନ୍ତି ନଟରାଜ ନୃତ୍ୟ, ଆପଣମାନେ ତାକୁ ଜାଣିଛନ୍ତି, ସେଇ ମଧ୍ୟ ଆପଣ କଡଲୁର ଗଲେ ମଧ୍ୟ ଚିଦାମ୍ବରମ ଗଲେ ନଟରାଜ ମୂର୍ତ୍ତି ମଧ୍ୟ ଦେଖିବେ, ଆଜି ପର୍ଯ୍ୟନ୍ତ ସେ ନଟରାଜ ମୂର୍ତ୍ତି ଦେଖୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ କହୁଛନ୍ତି ଅଲମାଇଟି ଶିବାସ ଡ୍ୟାନ୍ସ, ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖୁଛନ୍ତି ଦ ଅଲମାଇଟି ଶିବାସ ଡ୍ୟାନ୍ସ, ଏଇ ଯୋଉ ଜିନିଷ ଯୋଉ ଭୟଙ୍କର ନୃତ୍ୟ ଯାକୁ ଆପଣ ଦେଖିଛନ୍ତି। ତେଣୁ ଶକ୍ତିକୁ ଚାରି ଭାଗ କରି ଦିଆଯାଇଛି, ଶକ୍ତି ବିନା ଶିବ ଶବ ହେଇଯାଆନ୍ତି ତାହା ମଧ୍ୟ ଜାଣିଛନ୍ତି। ସେତିକି କେବଳ ନୁହେଁ, ଆପଣ ଜାଣିଛନ୍ତି, ଆହୁରି ମଧ୍ୟ ଜାଣିଛନ୍ତି, ଗଣେଶ ଆଉ କାର୍ତ୍ତିକ ଯେତେବେଳେ ତାଙ୍କ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ହେଉଛି ପୃଥିବୀକୁ ଯାଇ ବୁଲି ଆସିବା ପାଇଁ,
कार्तिक संगे संगे बाहरी जाऊँच कारण सी देखुंट से होंगे सेनापति मयूर हूँ बाहन नहीं उड़ी चली जाइंट गणेश रही तेनाली गणेश रही कारण कार्तिक कन्फिडेन्ट गणेश मोटा पेटुआ तार बाहनटा हूँ मात्र गोटे मूषा नहीं जापर ना तेणु ये बुलाबूली कर गदगद होकर गर्वर सहित जो फेरी आसुंच प्रवेश कला बेलू देखुं गणेश देखी बाप माँ से बस चारिपटे बुले आसी शेष को जाइंट रेजल्ट कौन है सी जीति पिता धर्म पिता स्वर्ग पिता ही परम तप पितरि प्रतिमा प्रतिमा पन्ने प्रियंते सर्वदेवता तेणु यही अवस्था सृष्टि को ध्वंस करुवा सृष्टि को सृजन करुवा सृष्टि को रक्षा करुवा विभिन्न देवता संपर्क में आम किसी ना कि जानूँ किंतु शिव हूँ यूनिक कारण से कहते क्षण कपी जहाँ को लेकर आपण मैंने सब साधना करनेक कहानी गदा गदा कहानी अच्छी तथा आप पाइबे मानने अंत आदि अंत मिलना कि वास्तव में करते कौन क्षण कपी सांगे सांगे संतुष्ट हो जाती गोटे गोटे ना हूँ जोटा आपने शुणी खूब शीघ्र से संतुष्ट हो जाती तेनाली सी समस्ते असुर माने समस्ते चेषा करती शीघ्र संतुष्ट करी केमती कौन बर लाभ करेंगे तेणु यही हूँ से सब लक्ष्य और मिली से क्या दबार किसी अन्याय से दे दिखती दबार किसी समस्या करते कि समस्या दे सारा समस्याटा तैयारी हवा आरंभ कै तेणु यो स्तर भितर आम जाऊ बर्तमान आम कपल अफ शिवरबिंद मेसेज आज मध्य मेसेज टा चारिआड़े अलमोस्ट ए चारिआड़े जानेक जगार मध्य अफकोर्स मुझे बहुत दूर को भी गोटे पाठ्यक्रम फंक्शन को जाती अफलाइन जाइली ता भितर मुझे देखुचे अनेक लोक यही प्रश्न उपर यही मेसेज उपर अनेक क्वेश्चन पचार शिवरबिंद गोटे मेसेज द इनकनसीएंट क्रिएटर शिवक आपे थी आपश्चित देखि थे तेणु देखी सारापर आपको अनुभव करतु कहते आशुतोष शिवंकर जो ना थिला तांकर गोटे ना विभिन्न ना भितर गोटे ना हूँ आशुतोष जमी नीलकंठ कहते सेमती आशुतोष आशुतोष मान आशुतुष्यते आशुतोष जी खूब शीघ्र तोषी जाती संतुष्ट हो जाती सी हूँ आशुतोष शिवंकर आ गोटे ना तेणु समस्ते शीघ्र शीघ्र कांग्रेस खूब शीघ्र संतुष्ट कर बर जहाँ पाती कहते आशुतोष जहा हौ श्रीअरविंद सुंदर मेसेज आपणे द इनकनसीएंट क्रिएटर कि सुंदर भाव लिखुं श्रीअरविंद गोटे छोटिया मेसेजा ये मेसेजा आदि बहुत भाइराल अनेक प्रश्न मो पाक आसिक पहुंची आज्ञा ये जिनसा कौन बुझे दिंतु सेमती गोटे त्रयंबकम हदा हवामय सुगंधि प्रस्तिवर्धन ये सब जो जिन जानते ओम नम शिवा ये सब बहुत क्वेश्चन आज मुझे देखुची फंक्शन ठू आरंभ कर आउट अफ फंक्शन अनलाइन अफलाइन सबुआड़े अनेक प्रश्न आसी पहुंची जहा हो श्री अरविंद लिखुं मेसेज लिखुं द इनकनसीएंट क्रिएटर शिव इज द इटर्नाल्स पर्सनालिटी अफ फोर्स शिव किए से ना इज द इटर्नाल्स पर्सनालिटी अफ फोर्स पर्सनालिटी अफ फोर्स कहार ना इटर्नाल्स शक्ति पर्सनालिटी अफ फोर्स अफ द इटर्नाल शिव इज द इटर्नाल्स पर्सनालिटी अफ द फोर्स थ्रू हिम अल्सो ऑल इज क्रिएटेड से शिवों द्वारा जो कौन आम जमी कौ सृष्टि तीन जो गण कथा लिखीलु तीन जन मैंने कौन जड़े स्रष्टा जड़े पालनकर्ता जड़े संहारकर्ता बोल कहते तेणु श्रीअरविंद आपको कोर्ट करी सुंदर भाव में कोर्ट करण प्रथम लिखिले द इनकनसीएंट क्रिएटर आपण जानते ब्रह्मा हूँ क्रिएटर बोलिकी से कहते कौन द इनकनसीएंट क्रिएटर हूँ शिव से होंगे डेफिनेशन कौन सेकेंड लाइन डेफिनेशन कहते शिव इज द इटर्नाल्स पर्सनालिटी ऑफ फोर्स थर्ड रे कहते थ्रू हुम ऑल इज क्रिएटेड से शिवं द्वारा सबकि सृष्टि सर्जना ऑल इज क्रिएटेड किमी क्या द्वारा शिव क्या तैयारी करती थ्रू हिज पैशन थ्रू हिज रिदिम थ्रू हिज कंसेंट्रेशन तीन टा द्वारा ये पृथ्वीटार सबकि पृथ्वीर या इनकनसीएंट क्रिएटर श्रीअरविंद क्रिएटर ग्रेट क्रिएटर हिसाब से प्रतिपादित कर इनकनसीएंट क्रिएटर सी आउरी सेकेंड डेफिनेशन हूँ श्री शिव इज द इटर्नाल्स पर्सनालिटी ऑफ कोर्स थर्ड रे कहते थ्रू हुम ऑल इज क्रिएटेड तापर कहते केमी कौन से तैयारी करते पृथ्वीटा ऑल इज क्रिएटेड कौन कौन सब कनसेप्ट को लेकिन केमी तैयारी करते मटेरियल स्टॉप कौन थ्रू हिज पर्सन सेकेंड हूँ थ्रू हिज रिदिम थर्ड हूँ थ्रू हिज कनसेट्रेसन तेनाली अवस्था से कहते अलमाइटी शिव या
ତେଣୁ ଆଉ ମଧ୍ୟ ଆମେ ଟିକେ ଯିବା ଶ୍ରୀ ଅରବିନ୍ଦଙ୍କ ଉପରେ ଲେଖୁଛନ୍ତି ଅଲମୋଷ୍ଟ 555 ପୃଷ୍ଠା ଯଦି ସାବିତ୍ରୀକୁ ମହାକାବ୍ୟ ଥିବ ସେଥିରେ କିଛିଟା ଆଲୋଚନା ହେଇଛି ପୁରୁଷ ଏବଂ ପ୍ରକୃତିରେ ମଧ୍ୟ ଆପଣ ଦେଖିଛନ୍ତି ଆଲୋଚନା କରିଛନ୍ତି ତା ଭିତରେ ମଧ୍ୟ କହିଛନ୍ତି ଦ ଟୁ ହୁ ଆର୍ ୱାନ୍ ଆର୍ ଦ ପ୍ଲେ ଆଣ୍ଡ ପ୍ଲେ ଇନ୍ ମେନି ୱାର୍ଲ୍ଡସ୍ ଦ ଟୁ ହୁ ଆର୍ ୱାନ୍ ଆଣ୍ଡ ଦ ମାଇ ଦେ ଆର୍ ଦ ମାଇଡ୍ସ ଆଣ୍ଡ ରାଇଟ୍ସ ଇନ୍ ଥିଙ୍ଗସ୍ ଟୁ ହୁ ଆର୍ ୱାନ୍ ଆର୍ ଦ ସିକ୍ରେଟ୍ସ ଅଫ୍ ଅଲ୍ ପାୱାର୍ ଦୁଇଟା ଯୋଉ ଶକ୍ତି ଦେଖାଯାଏ ସେଥିରେ ହେଉଛନ୍ତି ଗୋଟିଏ ହେଉଛନ୍ତି ପୁରୁଷ ଗୋଟିଏ ହେଉଛି ପ୍ରକୃତି ଗୋଟିଏ ହେଉଛନ୍ତି ଶିବ ଗୋଟିଏ ହେଉଛନ୍ତି ଶକ୍ତି ଗୋଟିଏ ହେଉଛନ୍ତି ବ୍ରହ୍ମ ଗୋଟିଏ ହେଉଛନ୍ତି ମାୟା ତେଣୁ ପୁରୁଷ ଏ ଯୋଉ ଏଇ ହି ଆଉ ସି ଯୋଗୁ ନେଇକରି ଆମେ ମଧ୍ୟ ଅନେକ ଆଲୋଚନା କରିଛନ୍ତି ସାବିତ୍ରୀ କ୍ଲାସରେ ଅନେକ କ୍ଲାସ ଆମେ ଯାଇକି ପୁରୁଷ ପ୍ରକୃତି ଶକ୍ତି ଶିବ ଉପରେ ଆଲୋଚନା କରିଛନ୍ତି ତାକୁ ସେତିକି କେବଳ ନୁହେଁ ଏବେ ବି ମଧ୍ୟ ଆମେ ରିସେଣ୍ଟଲି ମଧ୍ୟ ଆଲୋଚନା କରିଛନ୍ତି ଶିବ ଶକ୍ତିଙ୍କ ଉପରେ ନେଇକରି ଆମେ ଯୋଉ ଆଲୋଚନା ସବୁ କରିଛନ୍ତି ସିକ୍ରେଟ୍ ନଲେଜ୍ ପଢ଼ିଲା ବେଳେ ଆମେ ଅନେକ ଆଲୋଚନା କରିଛନ୍ତି 555 ପୃଷ୍ଠାରେ ମଧ୍ୟ ଆପଣ କିଛି କିଛି ଝଲକ ଦେଖିବାକୁ ପାଇବେ ମଧ୍ୟ ଏଠି କହୁଛନ୍ତି ଦ ଟୁ ହୁ ଆର୍ ୱାନ୍ ଆଣ୍ଡ ଆର୍ ଦ ସିକ୍ରେଟ୍ସ ଅଫ୍ ଅଲ୍ ପାୱାର୍ ଯେତେ ଶକ୍ତି ଅଛି ସବୁ ଗୁଡ଼ାକର ସିକ୍ରେଟ୍ ହେଉଛନ୍ତି ସିଏ ଏ ବାସ୍ତବ ତ ଏକ କିନ୍ତୁ ଦୁଇଟା ରୂପରେ ପୁଣି କହୁଛନ୍ତି ଦ ଟୁ ହୁ ଆର୍ ୱାନ୍ ଆର୍ ଦ ମାଇଡ୍ସ ଆଣ୍ଡ ରାଇଟ୍ସ ଇନ୍ ଥିଙ୍ଗସ୍ ପ୍ରତ୍ୟେକ ଜିନିଷ ପଛରେ ମାଇଡ୍ସ ଆଉ ରାଇଟ୍ସ ପଛରେ ସେଇ ଦୁଇ ଜଣ ସିଏ ହିଁ ଅଛନ୍ତି କିନ୍ତୁ ରୂପ ହେଉଛନ୍ତି ଦୁଇ ପ୍ଲେ ଇନ୍ ମେନି ୱାର୍ଲ୍ଡସ୍ ଦ ଟୁ ହୁ ଆର୍ ୱାନ୍ ଆଣ୍ଡ ପ୍ଲେ ଇନ୍ ମେନି ୱାର୍ଲ୍ଡସ୍ ଗୋଟିଏ ପୃଥିବୀ ନୁହେଁ ଅନନ୍ତ କୋଟି ପୃଥିବୀରେ ସେ କ'ଣ କରୁଛନ୍ତି ନା ଲୀଳା ଖେଳା କରୁଛନ୍ତି ବାସ୍ତବ ତ ଏକ କିନ୍ତୁ ଦୁଇଟା ରୂପରେ ଆସିଛନ୍ତି ସେତିକି ମଧ୍ୟ କହୁନାହାନ୍ତି ପୁରୁଷ ପ୍ରକୃତିକୁ ବର୍ଣ୍ଣନା କରିବା ପାଇଁ ଶ୍ରୀ ଅରବିନ୍ଦ ବହୁତ କ୍ଲାସ ଆମେ ନେଇଛନ୍ତି ତେଣୁ ବିଶେଷ କରି ଆଉ ଆଲୋଚନା କରିବା ଉଚିତ ନୁହେଁ ତେଣୁ କହୁଛନ୍ତି କ'ଣ ନା ଏଇ ଯୋଉ ଜିନିଷ ଯେତେବେଳେ ପୃଥିବୀରେ ସିଏ କ'ଣ କରୁଛନ୍ତି ଶିବ ଆସିକରି ମାନିଫେଷ୍ଟ କରିଦେଲେ କାରଣ ଏଇ ମାନିଫେଷ୍ଟ କରିବା ପଛରେ କ'ଣ ନା ପୃଥିବୀଟା କେମିତି ସ୍ୱର୍ଗ ହବ ଦିବ୍ୟ ହବ ମଣିଷର ନିଜକୁ ଲୁଚେଇକରି ଆସିଲେ ମଣିଷର କେମିତି ତାର ନିଜର ଦିବ୍ୟତ୍ୱ ଆଡ଼କୁ ଅବଧାବିତ ହବ କେମିତି କ'ଣ ସେ ଉପରକୁ ଉଠି ଚାଲିବ ତେଣୁ ସେ କ'ଣ କଲେ ନା ସୃଷ୍ଟି କଲେ କିନ୍ତୁ ସୃଷ୍ଟି କରିସାରିଲା ପରେ ସବୁଯାକ ଦାୟିତ୍ୱ ପ୍ରକୃତି ଉପରେ ଶକ୍ତିଙ୍କ ଉପରେ ଛାଡ଼ିଦେଲେ ଏବଂ ଗୋଟେ ପାସିଭ ପାର୍ଟନର ହେଇଗଲେ ତାଙ୍କର ଗୋଟେ ପାର୍ଟନର ହେଇଗଲେ କିନ୍ତୁ ପାସିଭ ହେଇଗଲେ ରହିଲେ ଅଫକୋର୍ସ ସେ ଭେଲ୍ ପଛରେ ରହିଲେ ସବୁଯାକ କଣ୍ଟ୍ରୋଲ କଲେ ଗାଇଡ୍ କଲେ କିନ୍ତୁ ବାସ୍ତବତଃ ସବୁଯାକର ଦାୟିତ୍ୱ ସେ ଦେଇଦେଲେ ପ୍ରକୃତି ହାତରେ ପ୍ରକୃତି ସବୁଯାକ ଚଳେଇଲା ଏବଂ ପ୍ରକୃତି ମଧ୍ୟ ତାଙ୍କ ପାଇଁ କିଛି ନିୟାମକ ତିଆରି କଲା ଯୋଉ ନିୟମକୁ ନିଜେ ସ୍ରଷ୍ଟା ହେଇକରି ମଧ୍ୟ ତାକୁ ସୃଷ୍ଟିର ନିୟମକୁ ସେ ସବୁ ମାନିବାକୁ ମାନିଲେ ଏସବୁ ଜିନିଷ ଆପଣ ପଢ଼ିଛନ୍ତି ଶୁଣିଛନ୍ତି ଅନେକ ଆଲୋଚନା ହେଇଛି ତେଣୁ ତାପରେ କହୁଛନ୍ତି ସୃଷ୍ଟି ଯେତେବେଳେ ଆଗକୁ ଆଗକୁ ଯାଉଛି ଗୋଟେ ସମୟ ଆସିକରି ପହଞ୍ଚେ ଯୋଉ ସମୟରେ କ'ଣ କରନ୍ତି ନା ପ୍ରକୃତିରେ ଶିବ ଯେ ଯୋଉ ଯେ ଯାହାକୁ କହୁଛନ୍ତି ସିଏ କ'ଣ କରନ୍ତି ନା ନିଜେ ନିଜର ଟ୍ରାନ୍ସରୁ ଫେରି ଆସନ୍ତି ଆତ୍ମ ସଚେତନ ଆତ୍ମ ସଂଯତ ହୋଇଯାଆନ୍ତି ସେତିକିବେଳେ କ'ଣ କରେ ନା ପ୍ରକୃତି ସରେଣ୍ଡର କରିଯାଏ ଏବଂ ତାଙ୍କର ଲୀଳା ସଙ୍ଗୀତ ହେଇଯାଏ ସବୁଯାକ ଦାୟିତ୍ୱ ତାଙ୍କ ପାଖରେ ହେଇଯାଏ ଆବସଲ୍ୟୁଟଲି ସରେଣ୍ଡର କରିଯାଏ ତେଣୁ ଏସବୁ ଜିନିଷ ଜାଣିଛନ୍ତି କାରଣ ଇଏ ହେଉଛି ତୁମର ଲୀଳା ତେଣୁ ଯଦି ଶିବଶକ୍ତି ଲୀଳା କରୁଛନ୍ତି ତାର ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ତାହେଲେ ଆମର ଭୂମିକା ଏଠି କ'ଣ ଅଛି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଭାରି ସୁନ୍ଦର ପାଖରେ ଆମେ କହୁଛନ୍ତି କ'ଣ ନା ଅଥର ଆଣ୍ଡ ଆକ୍ଟର ଇଜ୍ ଇ ୱିଥ୍ ଅସ୍ ଫର୍ ରୋଲ୍ସ ଆମର କାମ ହେଉଛି କେବଳ ରୋଲ୍ କରିବା ଆମେ ଆଉ କିଛି ବୁଝିନୁ ଲେଖିଲା ଲୋକ ସିଏ ଆକ୍ଟର ସିଏ ଡାଇରେକ୍ଟର ସିଏ ଆମେ କେବଳ ଷ୍ଟେଜରେ ରହିଛୁ କ'ଣ ଡାଇଲଗ୍ କହିବୁ ଆମେ ଜାଣିନୁ ସିଏ ଯାହା ଆମକୁ କହିଦେବେ ଆମେ ତାକୁ କରିବୁ ଆମର କିଛି ନାହିଁ ଅଥର ଆଣ୍ଡ ଆକ୍ଟର ଇଜ୍ ହି ୱିଥ୍ ଅସ୍ ଫର୍ ରୋଲ୍ସ ଆମେ ମଧ୍ୟ ଜାଣିନୁ ଏହାର ଡ୍ରାମାର କୋର୍ସଟା କୁଆଡ଼କୁ ଯିବ ହୁଆର୍ ଇଟ୍ ଦ କୋର୍ସ ଅଫ୍ ଦ ଡ୍ରାମା ମୁଭ୍ସ କୁଆଡ଼କୁ ଯାଉଛି ଜାଣିନୁ ତାପରେ କ'ଣ ଘଟିବାକୁ ଜାଣିନୁ କେବଳ ଆମକୁ କ'ଣ ହେଇଛି ନା ଗୋଟିଏ ଆକ୍ଟର ହିସାବରେ ଆମକୁ କେବଳ ଷ୍ଟେଜରେ ଠିଆ କରାଯାଇଛି ଆମେ ଏତିକି କେବଳ ଜାଣିଛୁ ତେଣୁ ଆମେ ତାହା ହିଁ କରୁଛୁ କିନ୍ତୁ ବାସ୍ତବତଃ ଏ ହେଉଛି ପୁରୁଷ ପ୍ରକୃତିଙ୍କର ଲୀଳା ତାକୁ ଆମେ ଶୁଣିଛୁ ଅନେକ କ୍ଲାସ ଆଟେଣ୍ଡ କରିଛୁ ଯାହା ହଉ ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି ଶିବଙ୍କର ଡେଫିନେସନ କ'ଣ ତାକୁ ଲେଖିବାକୁ ପ୍ରୟାସ କରୁଛନ୍ତି ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି ଶିବ ଦ ଅସ୍ପିସିୟସ୍ ୱାନ୍ ଲର୍ଡ ଅଫ୍ ତାପସ୍ ଆଣ୍ଡ ଫୋର୍ସ ଭାରି ସୁନ୍ଦର କଥା କହିଛନ୍ତି ଏଇ ଯୋଉ ଶିବ ବୋଲିକରି ଯାହାକୁ କହୁଛନ୍ତି ଓଂ ନମ ଶିବାୟ ଆଜି ଯୋଉ ଆଲୋଚନା କରୁଛନ୍ତି ଆମ ଟପିକ ନାଁ ଦେଇଛନ୍ତି ଦ ଅସ୍ପିସିୟସ୍ ୱାନ୍ ଲର୍ଡ ଅଫ୍ ତାପସ୍ ଆଣ୍ଡ ଫୋର୍ସ ତପସ୍ୟା ଏବଂ ଶକ୍ତିର ତାପସ୍ ହେଉଛି କ୍ୟାପିଟାଲ ଟି ଫୋର୍ସ ହେଉଛି କ୍ୟାପିଟାଲ ଏଫ୍ ତେଣୁ ଲର୍ଡ ଅଫ୍ ତାପସ୍ ଆଣ୍ଡ ଫୋର୍ସ ତେଣୁ ସେ ଆଲୋଚନା ମଧ୍ୟ ହେଇଛି ଆପଣମାନେ କିଛି କିଛି ତା ଦୂର ସମ୍ୟକ ସୂଚନା ଏବଂ ଝଲକ ମଧ୍ୟ ପାଇଛନ୍ତି ବା ଜାଣିଛନ୍ତି ଆଉ ଟିକେ ଆମେ ଯଦି କିଛି ପଢ଼ିବା ତେଣୁ କହୁଛନ୍ତି ଏଇ ଯୋଉ ଦୁଇଟା ଜିନିଷରେ ମାଙ୍କ ବିଷୟରେ ଯେତେବେଳେ ଆଲୋଚନା ହେଉଛନ୍ତି ଯେତେବେଳେ ମାନେ ଫାଇଣ୍ଡିଂ ଅଫ୍ ଦ ସୋଲ୍ ଯେତେବେଳେ ଆଲୋଚନା ହେଉଛି ସେଥିରେ ମା ଲେଖୁଛନ୍ତି ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାଙ୍କୁ କହୁଛନ୍ତି ସି ନ୍ୟୁ ହରସେଲ୍ଫ ଦ ବିଲଭ୍ଡ ଅଫ୍ ଦ ସୁପ୍ରିମ୍ ଏଠି ମାଙ୍କ କଥା ଆଲୋଚନା ହେଉଛି ସେଇ ଯୋଉ ଡିଭାଇନ୍ ମଦରଙ୍କ କଥା ଆଲୋଚନା ହେଉଛି ସି ନ୍ୟୁ ହରସେଲ୍ଫ ଦ ବିଲଭ୍ଡ ଅଫ୍ ଦ ସୁପ୍ରିମ୍ ସେ ଆଉ କେହି ନୁହେଁ ବିଲଭ୍ଡ ହେଉଛି କ୍ୟାପିଟାଲ ବି ବିଲଭ୍ଡ ଅଫ୍ ଦ ସୁପ୍ରିମ୍ ସେଇ ପରମଙ୍କର ଯୋଉ ବିଲଭ୍ଡ ବୋଲିକରି ପ୍ରେୟସୀ ପ୍ରାଣ ପ୍ରେୟସୀ ବୋଲିକରି କହୁଛନ୍ତି ତାହେଲେ କ'ଣ ହେଉଛି ସେ ଯୋଉ ପୁରୁଷ ପ୍ରକୃତି କଥା କହୁଥିଲେ ଦିଜ୍ ଗଡ୍ସ ଆଣ୍ଡ ଗଡେସେସ୍ ଆର୍ ହି ଆଣ୍ଡ ସି
ଏଇ ଯୋଉ ଗଡ୍ସ ଆଣ୍ଡ ଗଡେସେସ୍ କ୍ୟାପିଟାଲ ଯୋଉଠିକି ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯୋଉ ଶିବଙ୍କ କଥା କହୁଛନ୍ତି, ସିଏ ଯୋଉ ଆପଣ ଯୋଉ ଘରେ ପଶିକିରି ପୂଜା କରୁଛନ୍ତି କି ସେ ଶିବଙ୍କ କଥା କୁହାଯାଉନି, କୁହାଯାଉଛି ଏଠି ଯୋଉ ଶିବଙ୍କ କଥା କହୁଛି ସେ ସୁପ୍ରାମେଣ୍ଟାଲ ସ୍ତରର ରିପ୍ରେଜେଣ୍ଟ କରୁଥିବା ଦେବତାଙ୍କ କଥା କୁହାଯାଉଛି। ତେଣୁ ଏଠି ମା କହୁଛନ୍ତି ସି ନ୍ୟୁ ହରସେଲ୍ଫ ଦ ବିଲଭ୍ଡ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମାଙ୍କ କଣ୍ଠରେ, ମା ଜାଣୁଛନ୍ତି ନିଜକୁ କିଏ ସେ, ନା ବିଲଭ୍ଡ ଅଫ୍ ଦ ସୁପ୍ରିମ। ଆପଣ ମାଙ୍କୁ କିଏ କୋଉ ଦୃଷ୍ଟିରେ ଦେଖିଥିବା ମୁଁ କହିପାରିବିନି, କିନ୍ତୁ ଏଠି ଯାହା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ସି ନ୍ୟୁ ହରସେଲ୍ଫ ଦ ବିଲଭ୍ଡ ଅଫ୍ ଦ ସୁପ୍ରିମ। ତାପରେ କହୁଛନ୍ତି ଦିଜ୍ ଗଡ୍ସ ଆଣ୍ଡ ଗଡେସେସ୍ ଆର୍ ହି ଆଣ୍ଡ ସି, ଏଇ ଯୋଉ ଦେବତାମାନଙ୍କୁ ଦେଖୁଛନ୍ତି ଗଡ୍ସ ଆଣ୍ଡ ଗଡେସେସ୍ ଆର୍ ହି ଆଣ୍ଡ ସି, କେବଳ ସେଇ ଦୁଇ ଜଣ, ଅନ୍ୟ କିଛି ନାହିଁ। ଯୋଉ ଦେବତା ଦେବତା ଏବଂ ଦେବୀ, କ୍ୟାପିଟାଲ ଜି ଗଡ୍ ଗଡ୍ସ କ୍ୟାପିଟାଲ, କାରଣ ଆପଣ ଆମେ ଜାଣିଛୁ ଏବେ ରିସେଣ୍ଟଲି ମୋତେ ଜଣେ ସମୟାର, ମୋତେ ଲାଗୁଛି ବୋଧହୁଏ ସୁନ୍ଦରଗଡ଼ ସମୟାର, ସେ କ୍ୱେଶ୍ଚିନ୍ ସେ ଆସିଥିଲା ସାବିତ୍ରୀର ପ୍ରଥମ ଲାଇନ୍, ଇଟ୍ ୱାଜ୍ ଦ ଆୱାର ବିଫୋର୍ ଦ ଗଡ୍ସ ଆୱେ, ସେ ସବୁ ଅନ୍ୟ କିଛି ନାହିଁ। କହିଲେ କାହିଁକି କ୍ୟାପିଟାଲ ଜି ପାଖରେ ୟେସ୍ ଲାଗୁଛି, କ୍ୟାପିଟାଲ ଜି ଗଡ୍ ତ ହଉଛନ୍ତି ଏକ, ସେ ପୁଣି କାହିଁକି ଦୁଇ ଜଣ ଆସୁଛନ୍ତି। ଏଠି ମଧ୍ୟ ତାହେଲେ ସେଠି ବି ଲେଖା ହେଇନି, ଅନେକ ଜାଗାରେ ସାବିତ୍ରୀରେ ପାଇବେ। ଏଠି ମଧ୍ୟ ଦେଖୁଛନ୍ତି ଦିଜ୍ ଗଡ୍ସ ଆଣ୍ଡ ଗଡେସେସ୍ ୱେୟାର ହି ଆଣ୍ଡ ସି, ଏ ଯୋଉ ଦେବତା ଗଡ୍ସ କ୍ୟାପିଟାଲ ଜି ଗଡ୍ସ, ତା ପାଖରେ ୟେସ୍ ଲେଖିଛି ପ୍ଲୁରାଲ ଗଡ୍ସ, ଆଣ୍ଡ ଗଡେସେସ୍ ଗଡେସ୍ ହଉଛନ୍ତି କ୍ୟାପିଟାଲ ଜି, ତା ପାଖରେ ୟେସ୍ ଲାଗିଛି ପ୍ଲୁରାଲ ନମ୍ବର। ଓନ୍ଲି ହି ଆଣ୍ଡ ସି ଏକଟା ଟୋଟାଲି ସିଗ୍ନିଫାଏ କରୁଛି ଦ ଗଡ୍ସ ହୁ ଆର୍ ଇନ୍ ଦ ଚାର୍ଜ ଅଫ୍ ଦ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ, ସେଇ ସୁପ୍ରାମେଣ୍ଟାଲ ଗଡ୍ଙ୍କ ଦେବତାମାନଙ୍କର ଦେବୀମାନଙ୍କର ଯୋଉ ବର୍ଣ୍ଣନା ହେଇଛି। ଦିଜ୍ ଗଡ୍ସ ଆଣ୍ଡ ଗଡେସେସ୍ ୱେ ଆର୍ ହି ଆଣ୍ଡ ସି, ଦ ମଦର ୱାଜ୍ ସି ଅଫ୍ ବ୍ୟୁଟି ଆଣ୍ଡ ଡିଲାଇଟ୍, ସେ ଅନୁଭବ କରୁଛନ୍ତି ଦ ମଦର ୱାଜ୍ ସି, ସିଏ ହେଉଛନ୍ତି ମା। କାହାର ମା, ଆପଣ କ'ଣ ସବୁ ଯାକ ମା ହେଇନାହାନ୍ତି କି, ସ୍ୱାର୍ଥପର ଇଏ ସିଏ ପିଲା ପାଇଁ ରହିଛନ୍ତି, ଏସବୁ ଜିନିଷ ବହୁତ ଭୋଗିଛନ୍ତି, କହୁଛନ୍ତି ନାଇଁ। ଦ ମଦର ଅଫ୍ ୱାଜ୍ ସି ଅଫ୍ ବ୍ୟୁଟି ଆଣ୍ଡ ଡିଲାଇଟ୍, ବି ହେଉଛି କ୍ୟାପିଟାଲ ବି, ଡି ହେଉଛି କ୍ୟାପିଟାଲ ଡି, ସେ ହେଉଛନ୍ତି ମଧୁର, ମାନେ ହେଉଛନ୍ତି କ'ଣ ସୌନ୍ଦର୍ଯ୍ୟର ପ୍ରତୀକ, ଆଉ କ'ଣ ହେଉଛନ୍ତି ଡିଲାଇଟ୍ ଯୋଉ ଆନନ୍ଦର ପ୍ରତୀକ, ସେହି ହେଉଛନ୍ତି ଦ ମଦର ୱାଜ୍ ସି ଅଫ୍ ବ୍ୟୁଟି ଆଣ୍ଡ ଡିଲାଇଟ୍। ତାପରେ ପୁଣି କହୁଛନ୍ତି ଭାରି ସୁନ୍ଦର କଥା କହୁଛନ୍ତି, ଦ ୱାର୍ଡ ଇନ୍ ବ୍ରହ୍ମାସ୍ ଭାଷ୍ଟ କ୍ରିଏଟିଂ କ୍ଲାସ୍, ଯୋଉ ସୃଜନଶୀଳତା କ୍ରିଏଟିଂ କ୍ଲାସ୍, ସେ ଯୋଉ ବ୍ରହ୍ମା, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଆମେ ଅଲରେଡି ଶୁଣିଛୁ, ଦ ୱାର୍ଡ ଇନ୍ ବ୍ରହ୍ମାସ୍ ଭାଷ୍ଟ କ୍ରିଏସିଂ କ୍ଲାସ୍, କ୍ରିଏଟିଂ କ୍ଲାସ୍, ସେଇ ଯୋଉ ଶବ୍ଦ ଦ ୱାର୍ଡ, ସେଠୁ କହୁଛନ୍ତି ଦ ୱାର୍ଲଡ କ୍ୱିସନ୍ସ ଅଫ୍ ଅନ୍ ଅଲମାଇଟି ଶିବାସ୍ ଲେଫ୍ ଅଲମାଇଟି, ଏଇଠି ସବୁ ଶିବା କଥା କୁହାଯାଉଥିଲା, ଏଇ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଏଠି ଲେଖିଛନ୍ତି ପେଜ୍ ନମ୍ବର 525, ଏଠି ଷ୍ଟ୍ରେଟ୍ ଶିବ ବୋଲିକରି ଲେଖିଛନ୍ତି ଦ ୱାର୍ଲଡ କ୍ୱିସନ୍ସ ଅନ୍ ଅଲମାଇଟି ଶିବାସ୍ ଲେଫ୍। ତେଣୁ ଚିନ୍ତା କରି ଦେଖନ୍ତୁ ଏଇ ଯୋଉ ମାନେ ଲେଖୁଛନ୍ତି କି ଚମତ୍କାର ବର୍ଣ୍ଣନା କରୁଛନ୍ତି, କି ଚମତ୍କାର ଭାବରେ ଲେଖୁଛନ୍ତି, ଦ ମାନେ ବର୍ଣ୍ଣନାକୁ ମାନେ ଚିନ୍ତା ବି କରିପାରିବେ ନାହିଁ ତାଙ୍କ କ'ଣ ଲେଖୁଛନ୍ତି। ତେଣୁ ପୁଇସାନ୍ସ କହିଲେ ଆମେ କ'ଣ ବୁଝିବୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାର ପୁଇସାଣ୍ଟର ଅର୍ଥ ହେଉଛି କ'ଣ, ହାଭିଂ ଗ୍ରେଟ୍ ପାୱାର ମାଇଟ୍ ଅର୍ ଭାଷ୍ଟ ଅଥରିଟି, ଏଇ ହେଉଛି ପୁଇସାଣ୍ଟ କହୁଛନ୍ତି। ପୁଇସାଣ୍ଟର ଯୋଉ ଏଠି ଯୋଉ ଆଲୋଚନା କଲେ ଦ ୱାର୍ଲଡ ପୁଇସାନ୍ସ ଅନ୍ ଅଲମାଇଟି ଶିବାସ୍ ଲ୍ୟାପ୍, ଅଲମାଇଟି ବୋଲିକିରି ହେଉଛି ଯେତେବେଳେ ତାକୁ ଶକ୍ତିର କଥା ଆସିକରି ପହଞ୍ଚୁଛି, ସର୍ବଶକ୍ତିମାନ ଶିବା କ୍ୟାପିଟାଲ ଏସ୍ ଶିବାସ୍ ଲ୍ୟାପ୍, ତେଣୁ ତାହାରି ଭିତରେ ଦ ୱାର୍ଲଡ ପୁଇସାନ୍ସ, ୱାର୍ଲଡ ପୁଇସାନ୍ସ, ପୁଇସାନ୍ସର ଅର୍ଥ ହେଉଛି ହାଭିଂ ଗ୍ରେଟ୍ ପାୱାର ମାଇଟ୍ ଭାଷ୍ଟ ଅଥରିଟି। ତେଣୁ ଏହି ହେଉଛି ମାଙ୍କର ସଂଜ୍ଞା ଯିଏକି ହେଉଛନ୍ତି ଅଲମାଇଟି ଗ୍ରେଟ୍ ଶିବାସ୍ ଲ୍ୟାପ୍। କେବଳ ଏହାକୁ ଆଲୋଚନା କରିବାର କାରଣ ହେଉଛି କ'ଣ ନା, ଶ୍ରୀ ଅରବିନ୍ଦ ଯୋଉ କହିଲେ ଲର୍ଡ ଅଫ୍ ତାପସ୍ୟ ଆଣ୍ଡ ଦ ଫୋର୍ସ ବୋଲିକରି କହିଛନ୍ତି ଶିବକୁ, ଆଉ ଏକ୍ସକ୍ଲୁସିଭଲି ଆମେ ଯେତେବେଳେ ହି ଆଣ୍ଡ ସି ପୁରୁଷ ପ୍ରକୃତି ଆମେ ସିକ୍ରେଟ୍ ନଲେଜରେ ବହୁତ ଆଲୋଚନା କରିଛନ୍ତି, ଏଠି ମଧ୍ୟ ସେଇ କଥା କହୁଛନ୍ତି, ଶିବାଙ୍କ କଥା ଲେଖିଛନ୍ତି ଦ ୱାର୍ଲଡ ପୁଇସନ୍ସ ଅନ୍ ଅଲମାଇଟି ଶିବାସ୍ ଲ୍ୟାପ୍ ଦ ମାଷ୍ଟର ଆଣ୍ଡ ଦ ମଦର ଅଫ୍ ଅଲ୍ ଲାଇଫ୍। ସେ ନିଜେ ହେଉଛନ୍ତି କ'ଣ ନା ମାଷ୍ଟର, ଯୋଉ ପୁରୁଷ ମାନେ ସବୁ ଦେବଦେବୀଙ୍କର ଉଚିତ ଦେଖୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, କମ୍ବାଇନ୍ କରୁଛନ୍ତି, ଦ ମାଷ୍ଟର ଆଣ୍ଡ ମଦର, ଦ ମଦର ଅଫ୍ ଅଲ୍ ଲାଇଫ୍, ଯେତିକି କ'ଣ ଅଛି ସବୁ ଗୁଡ଼ାକର ମାଷ୍ଟର ଆଉ ମଦର, ଦି ମଦର। ତେଣୁ କହୁଛନ୍ତି କ'ଣ, ତାପରେ ୱାଚିଂ ଦ, ଆପଣ ଚିନ୍ତା କରି ଦେଖନ୍ତୁ ଯେ ଦି ମଦର କଥା ଯୋଉ ଆପଣ ମାନେ ଚିନ୍ତା କରିଥିଲେ, ଦି ମଦର କଥା ଆପଣ ସବୁବେଳେ କହୁଛନ୍ତି, ତେଣୁ ଏଠି ଯୋଉ କହୁଛନ୍ତି ଯୋଉ ଦି ମଦର ଚଲି ପୁଣି ଥରେ ଏଠି ଲେଖିଛନ୍ତି, ଆପଣ କହୁଥିବେ କାଳେ ଆମରି ମାଙ୍କୁ ଆପଣ ବହୁତ ସମୟ ବସିକିରି କହିବେ, ଯୋଉ ସାବିତ୍ରୀ କଥା ଯୋଉ ଚିନ୍ତା କରୁଛନ୍ତି, ସାବିତ୍ରୀ କଥା ଯୋଉ କଳ୍ପନା କରୁଛନ୍ତି, ସେଇ କ'ଣ ମାନେ ଆପଣ ପ୍ରକୃତରେ ସେଇ କ'ଣ ସାବିତ୍ରୀ, ଯଦି ଆପଣଙ୍କର ସିଏ ମା ମଧ୍ୟ କହିଛନ୍ତି ମୁଁ ହେଉଛି ସେଇ ମୁଁ ହେଉଛି ସାବିତ୍ରୀ ଯାହାକୁ ମୋତେ ନେଇକରି ଶ୍ରୀ ଅରବିନ୍ଦ ସାବିତ୍ରୀ ରଚନା କରିଛନ୍ତି। ଏଠି ମଧ୍ୟ ଦେଖୁଛନ୍ତି ଡିଭାଇନ୍ ମଧ୍ୟ ତ ଅନେକ ଜାଗାରେ ଲେଖା ହେଇଛି, ଏଠି ମଧ୍ୟରେ କହୁଛନ୍ତି ଦେଖୁଛନ୍ତି ଦ ମାଷ୍ଟର, ଯଦି ବହି ଥିବ ଆପଣ ଯାଇକରି 525 ପୃଷ୍ଠାରେ ଖେଳାଇବେ, ଦ ମାଷ୍ଟର ଆଣ୍ଡ ଦ ମଦର, ପୁଣି ଏଠି ଦ ମଦର ଲେଖୁଛନ୍ତି, ଦ ମଦର କହିଲେ ଗୋଟେ କଳ ଜଣକୁ ହିଁ ବୁଝାଏ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ଯୋଉ ଫିଜିକାଲ ମଦର, ଯୋଉ ଶିବାକୁ ଯାହାକୁ ପୂଜା କରୁଛନ୍ତି ଦ୍ୱିତୀୟ ଜନନୀ। ଏଠି କହୁଛନ୍ତି ଦ ମାଷ୍ଟର ଆଣ୍ଡ ଦ ମଦର, ପୁଣି ଥରେ କହୁଛନ୍ତି ଦି ମଦର ବୋଲିକରି ଲେଖିଛନ୍ତି ଅଫ୍ ଅଲ୍ ଲାଇଫ୍,
ଏଣ୍ଟାୟାର ପୃଥିବୀରେ ଯେତେ ଜୀବନ ଅଛି ସବୁ ଗୁଡ଼ାକର ସିଏ ହେଉଛନ୍ତି ମାଷ୍ଟର ଆଉ ସିଏ ହେଉଛନ୍ତି ଦି ମଦର ବୋଲି ଲେଖୁଛନ୍ତି। ୱାଚିଂ ଦ ୱାର୍କ ୱାର୍ଲଡ ଦେ ଆର୍ ଟ୍ୱିନ୍ ରିଗାର୍ଡସ୍ ହାଭ୍ ମେଡ୍ ଟ୍ୱିନ୍ ରିଗାର୍ଡସ୍ ହାଭ୍ ମେଡ୍ ୱାଚିଂ ଦ ୱାର୍ଲ୍ଡ ସେ ପୃଥିବୀକୁ ସେ କ'ଣ କରୁଛନ୍ତି ବ୍ୟକ୍ତ କରୁଛନ୍ତି ୱିଥ୍ ଦେ ଆର୍ ଟ୍ୱିନ୍ ରିଗାର୍ଡସ୍ ହାଭ୍ ମେଡ୍ ଆଣ୍ଡ କ୍ରିଷ୍ଣ ଆଣ୍ଡ ରାଧା ଫର୍ ଏଭର୍ ଏନ୍ ଟ୍ୱିନ୍ ଇନ୍ ପ୍ଲିସ୍ ଯେଉଁ ରାଧା କୃଷ୍ଣଙ୍କୁ ପୂଜା କରୁଛନ୍ତି ଆନନ୍ଦମୟ ତାର ଶ୍ରୀକୃଷ୍ଣ କହିଛନ୍ତି ପ୍ରଭୁ ଲେଖିଛନ୍ତି କୃଷ୍ଣ ହେଉଛନ୍ତି କ'ଣ ନା ଆନନ୍ଦମୟ ପୁରୁଷ ବୋଲିକରି କହୁଛନ୍ତି ଓଭର ହେଡ୍ ଗଡ୍ ଓଭର ଓଭର ମାଇଣ୍ଡ ଗଡ୍ ବୋଲିକରି କହୁଛନ୍ତି ନଟ୍ ସୁପ୍ରମେଣ୍ଟାଲ ବୋଲିକରି କହୁଛନ୍ତି କାରଣ ସେ ହେଉଛନ୍ତି ଓଭର ମାଇଣ୍ଡ ଗଡ୍ କ୍ରିଷ୍ଣ ଆଣ୍ଡ ରାଧା ଫର୍ ଏଭର୍ ଏନ୍ ଟୁ ଇନ୍ ଇନ୍ ବ୍ଲିସ୍ ସବୁବେଳେ ସେମାନେ କ'ଣ କରୁଛନ୍ତି ତାଙ୍କ ଯୁଗଳ ମୂର୍ତ୍ତି ଆନନ୍ଦରେ ସନ୍ଧାୟିତ ହୋଇ ରହିଛନ୍ତି କ'ଣ କରୁଛନ୍ତି ଏନ୍ ଟୁ ଇନ୍ ଇନ୍ ପ୍ଲିଜ୍ ଦ ଆଡୋର ଆଣ୍ଡ ଦ ଆଣ୍ଡ ଆଡୋର୍ଡ ସେଲ୍ଫ ଲଷ୍ଟ ଆଣ୍ଡ ୱାନ୍ ନିଜେ ଜଣକ ଆଉ ଜଣକ ଭିତରେ ହଜି ଯାଇଛନ୍ତି ସେଲ୍ଫ ଭିତରେ ଲଷ୍ଟ ହେଇଯାଇଛନ୍ତି ଆଉ ତାହାର ଯେଉଁ ଅସ୍ତିତ୍ୱ ନାହିଁ ଦ ଆଡୋର ଆଣ୍ଡ ଦ ଆଡୋର୍ଡ ତେଣୁ ଫର୍ ସେଲ୍ଫ ଲଷ୍ଟ ଆଣ୍ଡ ୱାନ୍ ତେଣୁ ସେଇଭଳି ଗୋଟିଏ ଅବସ୍ଥା ଭିତରେ ଯେଉଁ ସୁନ୍ଦର ବର୍ଣ୍ଣନା କରୁଛନ୍ତି ତାକୁ ଆପଣମାନେ ହୁଏତ ପଢ଼ିଥିବେ ନଚେତ ପଢି ନଥିଲେ ମଧ୍ୟ ଆପଣ ତାକୁ ରେଫର କରିପାରନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ମାଙ୍କର ଗୋଟିଏ ମେସେଜ ଦେଖିବା ଯେ ସୀମା ଶିବଙ୍କ ଉପରେ ମାଙ୍କର ମେସେଜ କ'ଣ ଅନେକ ମେସେଜ ଅଛି ଆମେ ଗୋଟିଏ ମେସେଜ କେବଳ ଦେଖିବା। ତେଣୁ କହୁଛନ୍ତି ଯେ ଇନ୍ ରିଲେସନ୍ ଟୁ ସୁପ୍ରମେଣ୍ଟାଲ ଯୋଉ ଜିନିଷ କହୁଛନ୍ତି ଭାରି ସୁନ୍ଦର କଥା କହୁଛନ୍ତି ଆମେ କେବଳ ଦେଖିବା ଶିବଙ୍କ ଉପରେ କୃଷ୍ଣଙ୍କ ଉପରେ ତ ଆମେ ଜାଣିଥିଲେ କିଛିଟା ଆମେ ପଢ଼ିଥିଲେ କୃଷ୍ଣଙ୍କ ଉପରେ ଆଲୋଚନା କରିଥିଲେ ତଥାପି ଆଜିର ଦିନରେ ଆମେ ଦେଖିବା କୃଷ୍ଣଙ୍କ ଉପରେ ଆଉ ଶିବଙ୍କ ଉପରେ କ'ଣ କହୁଛନ୍ତି। ଶିବଙ୍କ ଉପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବଟ୍ ଶିବା ହିମସେଲ୍ଫ ୱାଜ୍ କ୍ଲିଅରଲି ଏକ୍ସପ୍ରେସ୍ଡ ହିଜ୍ ୱିଲ୍ ଟୁ କମ୍ ଡାଉନ୍ ଅନ୍ ଆର୍ଥ। ଶିବ ଲେଖୁଛନ୍ତି ଦେଖନ୍ତୁ ଆପଣମାନେ ସମସ୍ତେ ଇଂରାଜୀ ପଢୁଛନ୍ତି ମା ଯାହା ଲେଖିଛନ୍ତି ସେ ମେସେଜଟାକୁ ମୁଁ ଡାଇରେକ୍ଟ କୋଟ୍ କରୁଛି ବଟ୍ ଶିବା ହିମସେଲ୍ଫ ୱାଜ୍ କ୍ଲିଅରଲି ହାଜ୍ କ୍ଲିଅରଲି ଏକ୍ସପ୍ରେସ୍ଡ ହିଜ୍ ୱିଲ୍ ଟୁ କମ୍ ଡାଉନ୍ ଅନ୍ ଆର୍ଥ ଇଏ ପୃଥିବୀ ଭିତରକୁ ଅବତରଣ କରିବା ପାଇଁ ଶିବ କ'ଣ କରିଛନ୍ତି କ୍ଲିଅରଲି ଏକ୍ସପ୍ରେସ୍ଡ ହିଜ୍ ୱିଲ୍ ତାଙ୍କର ଇଚ୍ଛାକୁ ପ୍ରକାଶ କରିଛନ୍ତି ପ୍ରକଟ କରିଛନ୍ତି ଏ ପୃଥିବୀ ଭିତରକୁ ଆସିବା ପାଇଁ ୱିଥ୍ ଦ ସୁପ୍ରମେଣ୍ଟାଲ ୱାର୍ଲ୍ଡ କିନ୍ତୁ ଅର୍ଡିନାରିଲି ଯେ ଆସିବେନି ଆମେ ତ ଶିବଙ୍କୁ ଅନେକ ଯୁଗରୁ ପୂଜା କରୁଛୁ କେତେ ଯୁଗରୁ କେତେ ହଜାର ବର୍ଷ ସହସ୍ରାବ୍ଦ ପୂର୍ବରୁ ପୂଜା କରୁଛୁ ତାକୁ ତ ଠିକ ନାହିଁ କିନ୍ତୁ ମା ଲେଖୁଛନ୍ତି ବଟ୍ ଶିବା ହିମସେଲ୍ଫ ହାଜ୍ କ୍ଲିଅରଲି ଏକ୍ସପ୍ରେସ୍ଡ ହିଜ୍ ୱିଲ୍ ଟୁ କମ୍ ଡାଉନ୍ ଅନ୍ ଆର୍ଥ ଓନ୍ଲି ୱିଥ୍ ଦ ସୁପ୍ରମେଣ୍ଟାଲ ୱାର୍ଲ୍ଡ ସେଇ ଯେଉଁ ଅତିମାନସ ଜଗତ ସୃଷ୍ଟି ହେଲା ପରେ ହିଁ ସେ କେବଳ ତାଙ୍କର ଇଚ୍ଛା ପ୍ରକଟ କରିଛନ୍ତି ତା ଦେହରେ ଅଭିବ୍ୟକ୍ତ ହେବେ। ହ୍ୱେନ୍ ଦ ଅର୍ଥ ଇଜ୍ ରେଡି ଯେତେବେଳେ ପୃଥିବୀଟା ଯେତେବେଳେ ପ୍ରସ୍ତୁତ ହେଇଯିବ ଫର୍ ଦ ସୁପ୍ରମେଣ୍ଟାଲ ଲାଇଫ୍ ଯେତେବେଳେ ଅତିମାନସ ଜୀବନ ପାଇଁ ଯେତେବେଳେ ଏ ପୃଥିବୀଟା ପ୍ରସ୍ତୁତ ହେଇଯିବ ହି ୱିଲ୍ କମ୍ ସେତିକିବେଳେ ସେ ଆସିବେ ଆଣ୍ଡ ଅଲମୋଷ୍ଟ ଅଲ୍ ଦିଜ୍ ବିଙ୍ଗସ୍ ୱିଲ୍ ମାନିଫେଷ୍ଟ। ତେଣୁ କହିଲେ କହୁଛନ୍ତି ଶିବ ନୁହେଁ ଏଇଭଳି ଯେଉଁ ସତ୍ତାମାନେ ଅଛନ୍ତି ଯେଉଁମାନେ ଅତିମାନ ସ୍ତରର ସେମାନେ କ'ଣ କରିବେ ଓହ୍ଲେଇ ଆସିବେ ଏବଂ ମାନିଫେଷ୍ଟ କରିବେ କେତେବେଳେ ଆର୍ଥ ଯଦି ରେଡି ହେଇଥିବ ଯେତେବେଳେ ସୁପ୍ରମେଣ୍ଟାଲ ଲାଇଫ୍ ପର୍ଯ୍ୟନ୍ତ ଯେତେବେଳେ ସୁପ୍ରମେଣ୍ଟାଲ ୱାର୍ଲ୍ଡ ପ୍ରସ୍ତୁତ ହେଇଥିବ ସେତିକିବେଳେ ଆସିକରି ପହଞ୍ଚିବେ କିନ୍ତୁ ଆମେ କ'ଣ କରୁଛୁ ଅନେକ ବେଦ ପୁରାଣରେ ଆମେ ସବୁ ଲେଖିବା ଆରମ୍ଭ କରିଛୁ ଯା ହଉ ଦେ ଆର୍ ୱାଇଟିଂ ଫର୍ ଦ ମୋମେଣ୍ଟ ଅପେକ୍ଷା କରି ରହିଛନ୍ତି ସେ ସମୟ ପର୍ଯ୍ୟନ୍ତ ସେ କେବେ ସେ ସୁପ୍ରମେଣ୍ଟାଲ ଲାଇଫ୍ ଆସିବ ସୁପ୍ରମେଣ୍ଟାଲ ୱାର୍ଲ୍ଡ ପ୍ରସ୍ତୁତ ହେବ ସୁପ୍ରମେଣ୍ଟାଲ ଇନ୍ସ୍ଟଲେସନ୍ କେମିତି ତିଆରି ହେବ ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। ଦେ ଡୋଣ୍ଟ ୱାଣ୍ଟ ଏନି ଅଫ୍ ଦ ପ୍ୟାରେଣ୍ଟ ଷ୍ଟ୍ରଗଲ ପ୍ରେଜେଣ୍ଟ ଷ୍ଟ୍ରଗଲ ଆଣ୍ଡ ଅବସ୍କ୍ୟୁରିଟି ବର୍ତ୍ତମାନର ଯେଉଁ ଷ୍ଟ୍ରଗଲ ଅବସ୍କ୍ୟୁରିଟି ଅଛି ତା ଭିତରକୁ ସେମାନେ ଆସିବାକୁ ଚାହୁଁନାହାନ୍ତି କେବଳ ଚିନ୍ତା କରନ୍ତୁ ବର୍ତ୍ତମାନର ଅବସ୍ଥା ଭିତରେ କ'ଣ ଅଛି ନା ଷ୍ଟ୍ରଗଲ ଆଣ୍ଡ ଅବସ୍କ୍ୟୁରିଟି ତାର ଅପୋଜିଟ୍ ତାହେଲେ ସୁପ୍ରମେଣ୍ଟାଲ ସ୍ତର ଆସି ପହଞ୍ଚିବ କ'ଣ ଠିକ୍ ତା ଓଲ୍ଟା ଗୁଡ଼ାକ ଷ୍ଟ୍ରଗଲ ନଥିବ କି ଅବସ୍କ୍ୟୁରିଟି ନଥିବ ସବୁଯାକ ଲୁମିନୋସିଟି ଥିବ ଏବଂ ସବୁଯାକ ବ୍ଲିସ୍ ଥିବ ସବୁଯାକ ଯେଉଁ ରାଧା ଏନ୍ ଟୁ ଇଣ୍ଡ ଇନ୍ ବ୍ଲିସ୍ ଆଡର ଆଡର ଯେଉଁ ସବୁ ଶବ୍ଦ ସବୁ ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣ ପଢ଼ିଲେ 525 ପୃଷ୍ଠାରେ ତେଣୁ ସେତିକିବେଳେ କ'ଣ କରିବେ ସେମାନେ ଅପେକ୍ଷା କରିଛନ୍ତି କାରଣ ଏପର୍ଯ୍ୟନ୍ତ ହେଇନି ସେଇ ସୁପ୍ରମେଣ୍ଟାଲ ଲାଇଫ୍ ଆସିବ ସୁପ୍ରମେଣ୍ଟାଲାଇଜେସନ୍ ଆସିଯିବ ସୁପ୍ରମେଣ୍ଟାଲ ୱାର୍ଲ୍ଡ ଯେତେବେଳେ ପ୍ରସ୍ତୁତ ହେଇଯିବ ତାହେଲେ ସେମାନେ ଆସିବେ ଯେଉଁ ପୃଥିବୀରେ ଷ୍ଟ୍ରଗଲ ଅବସ୍କ୍ୟୁରିଟି ଏସବୁ ଜିନିଷ ନଥିବ ତେଣୁ ସେଇ ଯେଉଁ ହାରମୋନି ଥିବ ବ୍ଲିସ୍ ଥିବ ଆନନ୍ଦ ଥିବ ଲୁମିନୋସିଟି ଥିବ ସେଇ ପୃଥିବୀ ଭିତରେ ସେମାନେ କେବଳ ଶିବ ନୁହେଁ ଏଇ ଦେବତାମାନେ ଅପେକ୍ଷା କରି ରହିଛନ୍ତି ଆସିବା ପାଇଁ ତେଣୁ ଚିନ୍ତା କରି ଦେଖନ୍ତୁ ମାଙ୍କର ଶ୍ରୀ କେମିତି ମେସେଜ୍ ଅଛି ମାନେ ଅନ୍ ଶିବ କୃଷ୍ଣଙ୍କ ଉପରେ ମଧ୍ୟ ତାଙ୍କର ମାଙ୍କର ଗୋଟେ ସୁନ୍ଦର ମେସେଜ୍ ଏଟାକୁ ଆମେ ଆଲୋଚନା କରିସାରିଛନ୍ତି ଅଫକୋର୍ସ ତଥାପି ଆଜି ଯେତେବେଳେ ଆଲୋଚନା କରୁଛନ୍ତି ଟିକେ ଆମେ ଦେଖିବା ଇନ୍ 1960 ଯେତେବେଳେ ଅନ୍ ଦ ନାଇଟ୍ ପ୍ରିଭିୟସ୍ ଟୁ ଦ ଫାଷ୍ଟ ଆନିଭର୍ସରି ଅଫ୍ ଦ ସୁପ୍ରମେଣ୍ଟାଲ ମାନିଫେଷ୍ଟେସନ୍ 1956 ପରେ ଯେତେବେଳେ 1960ରେ ଯେତେବେଳେ ହେବା ଆରମ୍ଭ କଲା ଫାଷ୍ଟ ଆନିଭର୍ସରିର ପୂର୍ବ ରାତିରେ କ୍ରିଷ୍ଣା କେମ୍ ଟୁ ମି ଆଣ୍ଡ ଟୋଲ୍ଡ ମି ଆସିକରି କୃଷ୍ଣ ଆସିକରି ପହଞ୍ଚୁଛନ୍ତି ମୋତେ କହୁଛନ୍ତି ଇଟ୍ ଇଜ୍ ଆଇ ହୁ ୱିଲ୍ ଡିଷ୍ଟ୍ରିବ୍ୟୁଟ୍ କ'ଣ ଟୁମରୋସ୍ ମେସେଜ୍ ମୁଁ କ'ଣ କରିବି ନା ମୁଁ ଯେଉଁ ଆସନ୍ତାକାଲିର ଯେଉଁ ମେସେଜ୍ ଗୁଡ଼ାକ ଅଛି ମୁଁ ତାକୁ କ'ଣ କରିବି ନା ତାକୁ ମୁଁ ବାଛିବା ବାଣ୍ଟିବା ଆରମ୍ଭ କରିବି। ତାପରେ କହୁଛନ୍ତି ସୋ ଦ ନେକ୍ସଟ ଡେ ହ୍ୱେନ୍ ଆଇଟ୍ ୱେଣ୍ଟ ଡାଉନ୍ ମୁଁ ଯେତେବେଳେ ତଳକୁ ଆସୁଥିଲି ସେତେବେଳେ କ'ଣ କଲା ହି ସ୍ୟାଟ୍ ଅନ୍ ମାଇ ଲ୍ୟାପ୍ ମୋ କୋଳରେ ବସିଲା ଆଣ୍ଡ ଷ୍ଟାର୍ଟେଡ୍ ଗିଭିଂ ମେସେଜ୍ ବ୍ଲେସିଂସ୍
ତେଣୁ ଆଶୀର୍ବାଦ ପୁଷ୍ପ ଦେବା ଆରମ୍ଭ କଲେ ଟୁପି ଫୁଲ୍ ଇଟ୍ ୱାଜ୍ ରିଅଲି ଆମ୍ୟୁଜିଂ ବହୁତ ଚମତ୍କାର ବହୁତ ଆନନ୍ଦର କଥା ସିଂ ହିମ୍ସ ଡୁ ସୋ ଏଇଭଳିଆ ଯୋଉ କୋଳରେ ବସିକିରି ବ୍ଲେସିଂସ୍ ବାଣ୍ଟିବାଟା ଏଭଳିଆ ଦୃଶ୍ୟ ଚମତ୍କାର ରିଅଲି ଚମତ୍କାର ସୋ ୟୁ ସି ଦିସ୍ ଗଡ୍ସ ଆର୍ ଇଣ୍ଡିପେଣ୍ଡେଣ୍ଟ ସେମାନେ ବହୁତ ସ୍ୱାଧୀନ ସେମାନଙ୍କ ସହିତ କିଛି ବାନ୍ଧି ପାରିବେନି ଏମିତି ହେବନି କୌଣସି ବାଧା ବନ୍ଧନ ରୁଲ୍ ଏସବୁ ଜିନିଷ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ୱିଥ୍ ଦେୟାର ଓନ୍ ପାୱାର୍ସ ଆଣ୍ଡ ଆର୍ ଫ୍ରି ଟୁ ଡୁ ସୋ ଆଜ୍ ଦେ ଲାଇକ୍ ସେମାନେ ଯାହା ଚାହିଁବେ ଯାହା ବାଛିବେ ସେମାନେ କ'ଣ କରିବେ ନା ସବୁଯାକ ସେମାନେ ନିଜରେ କରିପାରିବେ ତେଣୁ ତାକୁ କ'ଣ କରିବେ ନା ଆପଣମାନେ କିଛି ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ ତେଣୁ ଗଣେଶଙ୍କ ପାଖରେ ମଧ୍ୟ ଶୁଣିଛନ୍ତି ସେ ଆସିକରି ପହଞ୍ଚୁଥିଲେ ଆପଣ ଜାଣିଛନ୍ତି ସେଇପଟେ ପିଲାମାନେ ଯାଉଥିଲେ ଫତେ ହେବା ଆରମ୍ଭ କରୁଥିଲେ ତେଣୁ ମା ତାଙ୍କୁ କ'ଣ କଲେ ସେଥିପାଇଁ ଗୋଟିଏ ସ୍ତମ୍ଭ ତିଆରି କରାଗଲା ଆପଣ ସେ ଷ୍ଟୋରି ମଧ୍ୟ ଶୁଣିଛନ୍ତି ଗଣେଶ ଆସିକରି ପହଞ୍ଚିଲେ କ'ଣ ନା ମୋତେ କିଛି ସାହାଯ୍ୟ କରିବାକୁ ଆସିବି ତେଣୁ ସେ ଆସିକରି ପହଞ୍ଚିଲେ କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ କହିଲେ ମା ମୁଁ କିଛି ଦେଇପାରିବିନି କାରଣ ପଇସା ଅର୍ଥ ଗୁଡ଼ାକ ରହିଯାଇଛି ବର୍ତ୍ତମାନ ଅସୁରଙ୍କ ହାତରେ ତାପରେ ଗୋଟେ ସମୟରେ ଆସି ପହଞ୍ଚିଲେ ଗଣେଶ ଆସିକରି ପହଞ୍ଚୁଛନ୍ତି ଏବଂ ମାଙ୍କୁ କହୁଛନ୍ତି ମା ମାନେ ଠିକ ଭାବରେ ବୁଲାବୁଲି କରିବା ପାଇଁ ଜାଗା ହଉନାହିଁ ମୋତେ ଆଉ ଟିକେ ଜାଗା ଦିଅନ୍ତୁ ତେଣୁ ଆଶ୍ରମରୁ ପ୍ରଥମେ ଜାଗା ଦେଇଥିଲେ ଯୋଉ ଗଣେଶ ମନ୍ଦିର ହେଇଛି ସେଥିପାଇଁ ମା ତାଙ୍କୁ ଜାଗା ଦେଇଥିଲେ କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ ଆହୁରି ମଧ୍ୟ ତାଙ୍କୁ ଜାଗା ଦେଲେ ଜାଗା ଦିଆଗଲା ଯାହାଫଳରେ ସେ କ'ଣ କଲେ ନା ତାଙ୍କର ଯୋଉ ବୁଲିବା ପାଇଁ ଯୋଉ ଅଛି ତାକୁ କ'ଣ କଲେ ନା ଆହୁରି ସୁନ୍ଦର ଭାବରେ ସେଟା ବଢିବା ଆରମ୍ଭ କଲା ତା ଆସି ଏସବୁ କାହାଣୀ ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି ଶୁଣିଛନ୍ତି ତେଣୁ ଏଇ ଯୋଉ ଶିବଙ୍କର କାହାଣୀ ଆମେମାନେ ଶୁଣୁଛୁ ବା ବୁଝାଉଛୁ ବା ବୁଝିବାକୁ ଚେଷ୍ଟା କରୁଛୁ ତେଣୁ ତାରି ଭିତରେ ଆମେ ଅତିକ୍ରମ କରିକରି ଯାଉଛନ୍ତି ତେଣୁ ଆଜି ଏଇ ଯୋଉ ସୁନ୍ଦର ସନ୍ଧ୍ୟାରେ ଆମେ ଆସିକରି ବସିଛନ୍ତି ଦିନ ସାରା ହୁଏତ ଆପଣମାନେ ଶିବଙ୍କର ପୂଜା କରି ଯାଇଥିବେ ମନ୍ଦିର ନହେଇଥିବେ କ'ଣ କେମିତି କରିବା କିନ୍ତୁ ଯୋଉ ଆମେ ଯୋଉ ଆଲୋଚନା କରୁଛନ୍ତି ତାରି ଭିତରେ ଆମେ ଆଜିର ଯୋଉ ଆଲୋଚନା ଅଛି ତାକୁ ଆମେ ବଢ଼ଉଛନ୍ତି ତାପରେ ବର୍ତ୍ତମାନେ ଆମେ କିଛି ସମୟ ଅଳ୍ପ ସମୟ ବହୁତ ସୁନ୍ଦର ଆଲୋଚନା ଶୁଣିସାରିଲେଣି ଏବଂ ଆରି ଭିତରେ ଆମେ କେବଳ ମାଙ୍କର ଆଉ କିଛିଟି ମେସେଜ ଆମେ ପଢିବା ପଢିକିରି ଆଲୋଚନା ସାରିବା 10 ମିନିଟ ଖଣ୍ଡେ ଆଉ ତାକୁ ଦେଖିବା ଆଜି ଯୋଉ ଆମେ ଆଲୋଚନା କରୁଛନ୍ତି 154th ଏପିସୋଡ୍ର ମାଙ୍କର ମେସେଜ କିଛି ଦେଖିବା ଭୌତିକ ଚେତନାର ସ୍ତରରେ ଅହଂଯୁକ୍ତ ହୋଇ ଆସିବା ପରେ ଅହଂମୁକ୍ତ ହୋଇ ଆସିବା ପରେ ମଧ୍ୟ ଆମେ ଆହୁରି ବୃହଦାକାର ଭାବରେ ଆଧ୍ୟାତ୍ମିକ ଚେତନା ସ୍ତରରେ ତାହାର ପୁନର୍ବାର ସମ୍ମୁଖୀନ ହୋଇଥାଉ କ'ଣ ହେଇଥାଉ ଭୌତିକ ଚେତନାର ସ୍ତରରେ ଯୋଉ ଆମର ଅଛି ମେଟେରିଆଲ କନସିୟସନେସ୍ ଭିତରେ ସ୍ତରରେ ଆମେ ଅହଂଯୁକ୍ତ ହୋଇକରି ଆସିବା ପରେ ମଧ୍ୟ ଆହୁରି ବୃହତାକାର ଭାବରେ ଆଧ୍ୟାତ୍ମିକ ଚେତନା ସ୍ତରରେ ମଧ୍ୟ ତାହା ପୁନର୍ବାର ସମ୍ମୁଖୀନ ହେଉ କାରଣ ଏ ଯୋଉ ଅହଂକାର ଇଏ କାହାକୁ ଛାଡ଼େ ନାହିଁ ଯେପର୍ଯ୍ୟନ୍ତ କନସିୟସ୍ ନ ହେଇଥିବେ ଅନେକ ରୂପରେ ସେ ଆସେ ଆମେ ମଧ୍ୟ ଚେଷ୍ଟା କରୁ ଯାହାଫଳରେ ତାକୁ ଛାଡ଼ି ଦେଇକରି ଅହଂମୁକ୍ତ ହେଇକରି ଆସିକରି ପହଞ୍ଚି ସାରିଲା ପରେ ମଧ୍ୟ ଆମେ ଯେତେବେଳେ ସ୍ପିରିଚୁଆଲ ଲେଭେଲକୁ ଆସୁ ସିଏ ଆହୁରି ଜୋର ଆମକୁ ଆଗ୍ରେସିଭଲି ଆମକୁ ସେ ଗ୍ରହଣ କରେ ବୋଇଲେ ଯୋଉଠି ୱେୟାର ଦେର୍ ଇଜ୍ ଷ୍ଟୁପିଡିଟି ଡିଭିନିଟି ଦେର୍ ଇଜ୍ ଷ୍ଟୁପିଡିଟି ଯେତେବେଳେ ଡିଭିନିଟି ଯୋଉ ପରିମାଣରେ ଆଗଉଥିବ ଷ୍ଟୁପିଡିଟି ମଧ୍ୟ ସେଇଭଳି ଆଗଉଥିବ ସେ ଛାଡ଼ିବ ନାହିଁ ଗୋଟାଏ ସମୟ ଆସିକରି ପହଞ୍ଚିବ ସେ ଲେବୁଲକୁ ନ ଛାଡ଼ିଲା ପର୍ଯ୍ୟନ୍ତ ସେ କେବେ ଆପଣଙ୍କୁ ଛାଡ଼ିବ ନାହିଁ ଏବଂ ସେ କ'ଣ କରିବ ତଥାପି ମଧ୍ୟ ଆରମ୍ଭ କରିବ ମାନେ ସେ ଆପଣଙ୍କୁ ଜୋର ଆକ୍ରମଣ କରୁଥିବ ଏବଂ ତାକୁ ଧରିଥିବ ତାକୁ ନ ଜାଣିଲେ ନ ଶୁଣିଲେ କହିଲେ ନା ସ୍ପିରିଚୁଆଲ ଇଗୋ ଇଜ୍ ଦ ୱେଷ୍ଟ ଇଗୋ ଅହଂକାର ତାକୁ ଜାଣିପାରିବେ ନାହିଁ କେମିତି କ'ଣ ଜାଣିବେ ନା ସମସ୍ତେ ଆସିଛନ୍ତି ନର୍ମାଲ ପୋଷାକ ପିନ୍ଧିକରି ମୁଁ କ'ଣ କରିଥିବି ତାକୁ ଆଣିଥିବି ମାନେ ପୋଷାକ ମାନେ ଗେରୁଆ ପୋଷାକ ପିନ୍ଧିକରି ଆସିବି ସମସ୍ତେ ଆସିକରି ବସିଥିବେ ମୁଁ ତାଙ୍କଠାରୁ ଆଇ ୱାଣ୍ଟ ଟୁ ସୋ ସମଥିଂ ଡିଫରେଣ୍ଟ ସମସ୍ତେ ଯାହା ଭାବୁଥିବେ ମୁଁ ତାକୁ ଅଲଗା ଜିନିଷ ଭାବୁଥିବି ଭାଷଣ ଦେଉଥିବି ବୋଲିକରି ମୋ ଭିତରେ ଗୋଟେ ଅହଂକାର ଥିବ ଭାଷଣ ଦେଇସାରିଲା ପରେ ପଚାରୁଥିବି ସବୁ ଯାକ ଠିକ୍ଠାକ୍ ଅଛି ମୁଁ ସବୁ ଠିକ୍ଠାକ୍ କହିଲେ ଭଲ ହେଲା କି ନାହିଁ ସବୁ ଜିନିଷ ମାନେ ଏଇସବୁ ଜିନିଷ କେତେ ଗୁଡ଼ାକେ ଅନ୍ଡିଫରେନ୍ସିଏଟେଡ୍ ଥିଙ୍ଗସ୍ ଇଏ ଜିନିଷ ଗୁଡ଼ାକ ଆମର ଜଣାପଡ଼େ ନାହିଁ କିନ୍ତୁ ବାସ୍ତବରେ ହେଉଛି ସାଧନାଟା ମୋର ସବୁ ହେଲାଣି ପ୍ରୋଗ୍ରେସ୍ ହେଲାଣି ତୁ ସାଧନା କରୁଛୁ ଇଏ କରୁଛୁ ଭଗବାନ ଜାଣନ୍ତି କେବଳ ସାଧନା କରୁଛୁ କେମିତି ତେଣୁ ଅନେକ ପ୍ରକାର ଜିନିଷ ଆମେ ଜାଣିପାରୁନା ଯେଉଁଟାକି କ'ଣ କରୁଛୁ ଅର୍ଡିନାରୀ ଲେବୁଲରେ ଠିକ୍ ଅଛି କିନ୍ତୁ ସ୍ପିରିଚୁଆଲ ଲେବୁଲରେ ବହୁତ ସମ୍ପର୍କରେ ତଳକୁ ନେଇଯାଏ ଆମକୁ ଚିନ୍ତା କରିବାକୁ ପଡ଼ିବ ଆମେ ପୃଥିବୀରେ ରହିଛୁ ଅଗ୍ରଗତି କରିବା ପାଇଁ ଏବଂ ଆମର ସବୁକିଛି ଶିଖିବାକୁ ପଡ଼ିବ ତେଣୁ ଆମେ ଆସିଛୁ ଏଠିକି କ'ଣ ନା ଫର୍ ଦ ପ୍ରୋଗ୍ରେସ୍ ସୋଲ୍ ଆସିଛି କ'ଣ କରିବା ପାଇଁ ଏକ୍ସପିରିଏନ୍ସ ନବ ପ୍ରୋଗ୍ରେସ୍ କରିବ ଡେଭଲପ୍ କରିବ ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ମା କହୁଛନ୍ତି ଏଥିପାଇଁ ଆମକୁ ସବୁକିଛି ଶିଖିବାକୁ ପଡ଼ିବ ତ ଶିଖିକରି ଭାବିବେ ଯଦି ମୁଁ ସବୁଯାକ ଜାଣିଯାଇଛି ତାହେଲେ ମିନ୍ସ ଦ୍ୟାଟ୍ ଇଜ୍ ନଥିଙ୍ଗ କିଛି ବି ହିଁ ଆମେ ଜାଣିନୁ ଅତଏବ ଆମକୁ ସବୁକିଛି ଶିଖିବାକୁ ପଡ଼ିବ ନେକ୍ସଟ ମେସେଜ୍ ହେଉଛି ସର୍ବଦା ସେହି ପରମ ପ୍ରଭୁଙ୍କର ବିଜୟ ହେବ
ଏଣ୍ଡ ଅଫ୍ ଯେତେ ଜିନିଷ ଦେଖନ୍ତୁ, ଏଇ ଶିବଙ୍କର ଯେତେ ସେଇ ଭସ୍ମାସୁର ଠାରୁ ଆରମ୍ଭ କରନ୍ତୁ, ସେଇଠି ଗଣେଶ କାର୍ତ୍ତିକଙ୍କ ଷ୍ଟୋରି ଶୁଣନ୍ତୁ, ସେଇଠି ଆପଣ ଦେଖନ୍ତୁ ଯେତେ ଯାହାକୁ ବର ଦେଇଛନ୍ତି ଯାହା କରିଛନ୍ତି, ଆମେ ଯେତେ ଯେଉଁ ଜିନିଷ ଆଲୋଚନା କରିଥିଲେ ସେସବୁ କ'ଣ ହେଇଛି, ସବୁ ଗୋଡ଼େଇ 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 ଯାଇକିରି ପହଞ୍ଚିଲେ। ଅନେକ ଅସୁର ଯାଇଛନ୍ତି କ'ଣ କରିବା ପାଇଁ ନା ସ୍ୱର୍ଗ ଅଧିକାର କରିବା ପାଇଁ, କିନ୍ତୁ ଏଣ୍ଡ ଅଫ୍ ଦ ଡେ ବହୁତ ହେଇଛି, ପହିଲିକା ହେଇଛି, ଜିନିଷ ହେଇଛି। ନାରାୟଣ ମଧ୍ୟ ବୁଝେଇଛନ୍ତି ଯେ ଏମିତି ବର ଦେବା ପୂର୍ବରୁ 1000 ଥର ଚିନ୍ତା କରିବୁ, ସବୁ ଯାକ ହେଇସାରିଲା ପରେ ମଧ୍ୟ ସେ କ'ଣ ହେଇଛି ନା ଦେଇଦିଅନ୍ତି, କିନ୍ତୁ ଏଣ୍ଡ ଅଫ୍ ଦ ଡେ କ'ଣ ହୁଏ ନା ଭିକ୍ଟ୍ରି ହେଉଛି କାହାର ନା ଡିଭାଇନ୍ ଭିକ୍ଟ୍ରି, ସେଇଟା ହିଁ ସତ୍ୟ। ସର୍ବଦା ପରମ ପ୍ରଭୁଙ୍କର ବିଜୟ ହେବ, ମଣିଷ ଯେପରି ଭାବୁଛି ସେପରି ନୁହେଁ, ତାଙ୍କର ନିଜ ପ୍ରଣାଳୀରେ ହିଁ ସେ ବିଜୟ ସଂଘଟିତ ହେବ। ଆମେ ଯେମିତି ଚାହୁଁଛୁ ଏମିତି ଏମିତି ହେବ, ସେମିତି କିଛି ହେଇପାରିବନି, ବିଜୟ ନିଶ୍ଚିତ, ଡିଭାଇନଙ୍କର ଭିକ୍ଟ୍ରି ଏଥିରେ ସନ୍ଦେହ କରିବାର ନାହିଁ, କିନ୍ତୁ ଏଟା ଆମ ଷ୍ଟାଇଲରେ ନୁହେଁ, ଭଗବାନଙ୍କର ଯୋଉ ଚେଷ୍ଟା ଅଛି ତା ଦେହରେ ହେବ, ମଣିଷ ମାନଙ୍କର ଇଚ୍ଛା ଅନୁସାରେ ନୁହେଁ, ତେଣୁ ତାଙ୍କ ନିଜ ଇଚ୍ଛାଟି ଅନୁସାରେ ହିଁ ହେବ। ଆମେ କହିବୁ ଏ ଆୟା ହେବ, ଏମିତି ସୁଇଟେବୁଲ ହେବ, ଏସବୁ ଜିନିଷ ତାହେଲେ ହେବ ନାହିଁ। ଗୋଟେ ସୁନ୍ଦର ମାନେ କାହାଣୀ, ଆମେରିକାର ଜଣେ ପ୍ରେସିଡେଣ୍ଟ ଥିଲେ, ସେ ବହୁତ କମ୍ କଥାବାର୍ତ୍ତା କରନ୍ତି, ଜମା କଥାବାର୍ତ୍ତା ନ କଲେ ଚଳିବ, ତେଣୁ ମାନେ ବହୁତ ତାଙ୍କୁ ଗୋଟେ ମାନେ ଗୋଟେ ଯେତେବେଳେ ପ୍ରେସିଡେଣ୍ଟ ଇଲେକ୍ସନ ହେଇଗଲା, ତାକୁ ସବୁ ଆସିଲେ ଘେରିକିରି ଆସିଲେ ସାମ୍ବାଦିକ ମାନେ ପଚାରିବା ପାଇଁ, ହେଲେ ଘେରିକିରି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଉଛନ୍ତି ମୁଁ ଆସୁଛି, ତେଣୁ ଏଇ ହେଉଛି ତାଙ୍କର ରିପ୍ଲାଏ। କିନ୍ତୁ ଦିନେ କ'ଣ କରିଛନ୍ତି, ଜଣେ ପ୍ରତିଷ୍ଠିତ ମାନେ କ'ଣ ଯେ ସାମ୍ରାଜ୍ଞ ମାନେ ସମୃଦ୍ଧିବନ୍ତ ସ୍ତ୍ରୀ ଲୋକ ଲେଡି ଜଣେ ଆସିକରି ପହଞ୍ଚିଲେ, କହିଲେ ଆଜ୍ଞା ସାର୍, ତା ବହୁତ ତାଙ୍କର କ୍ଲୋଜନେସ୍ ମଧ୍ୟ ଥିଲା, ସେଠି ପଲିଟିକାଲ ଲେବୁଲରେ ହାୟର ଲେବୁଲରେ ତାଙ୍କୁ ତାଙ୍କର ବହୁତ ହାତ ଥିଲା, ସେ ଆସି ପ୍ରେସିଡେଣ୍ଟଙ୍କୁ କହୁଛନ୍ତି ଗୋଟେ ଜିନିଷ କରିବେ ନା କ'ଣ, ନା ମୁଁ ଆଜି କିଛି ଲୋକଙ୍କ ସହିତ ମାନେ ଚ୍ୟାଲେଞ୍ଜ କରିକି ଆସିଛି ଯେ ଆପଣ କିଛି କହିବେ, କହି ନ କହିଲେ ମୁଁ କ'ଣ କରିବି ନା ମୁଁ ହାରିଯିବି। ୟାକୁ ଶୁଣି ସାରିଲା ପରେ ଶୁଣିଲେ କିଛି କହିଲେ ନାହିଁ, ଯେତେବେଳେ ବାରମ୍ବାର ସେଇ କଥା କହିଲେ, ସେତେବେଳେ ସେ ପ୍ରେସିଡେଣ୍ଟ କହୁଛନ୍ତି, ମିଷ୍ଟର ପ୍ରେସିଡେଣ୍ଟ କହୁଛନ୍ତି ତୁମେ ହାରିଗଲ, କହିଲେ ଉଠି ଚାଲିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କ'ଣ, ନିଜ ଇଚ୍ଛାରେ ନୁହେଁ, ଭଗବାନଙ୍କର ଇଚ୍ଛାରେ ହେବ, ତେଣୁ ଆମର ଇଚ୍ଛା ଅନୁସାରେ ସେ ହେବ ନାହିଁ। ଆମେ କହୁଛୁ ଯେ ଭଗବାନ ମୁଁ ଏଇଟା କରିଦେଲେ ମୁଁ ଜିତିଯିବି, ଯେମିତି ପ୍ରେସିଡେଣ୍ଟଙ୍କୁ କହୁଛନ୍ତି, ସେମିତି ଭଗବାନଙ୍କୁ ଆମେ ଆସିକରି ମଧ୍ୟ କହୁଛୁ ଭଗବାନ ଦେଖେ ଏଇ ଜିନିଷ ନହେଲେ ମୋ ମାନ ସମ୍ମାନ ଚାଲିଯିବ, ଇଏ ହେବ ସିଏ ହେବ, ମୁଁ ତଳକୁ ଯିବି, ତାହେଲେ ସେମିତି କିଛି ହୁଏ ନାହିଁ, ବେଳେବେଳେ ସାହାଯ୍ୟ କରିଦିଅନ୍ତି, କିନ୍ତୁ ସବୁବେଳେ ଏଇ ଜିନିଷ ହୁଏ ନାହିଁ, କାରଣ ଭଗବାନଙ୍କର ଇଚ୍ଛା ଅନୁସାରେ ତାହା ହିଁ ହେବ। ସେହି ପରମପ୍ରଭୁ ସର୍ବଦା ବିଦ୍ୟମାନ ଅଛନ୍ତି, ସଦା ବିଦ୍ୟମାନ ଅଛନ୍ତି, ଆମେ ସେହି କଥାଟିକୁ ଉପଲବ୍ଧି କରିପାରୁନାହୁଁ, କାରଣ ଆମର ସିଏ ରିଅଲାଇଜେସନ ଆସିନି, ସେତେବେଳକୁ ଆମର ଏତେ ଜିନିଷ ଆଡ଼କୁ ଚିନ୍ତା ଯାଇ ନାହିଁ। ପରମପ୍ରଭୁଙ୍କ ଆଗରେ ନିଜର ପ୍ରସ୍ତାବ ଗୁଡ଼ିକ, ସେଇଟା ଜଷ୍ଟ ଯାହା ଆଲୋଚନା କରୁଥିଲ ତାରି ସେଇ ଜିନିଷ, ତାର ଏକ୍ସଟେନସନ ଯୁକ୍ତି ଗୁଡ଼ିକ ବାଢ଼ିବାର ପାଇଁ ତୁମର ସବୁବେଳେ ସ୍ୱାଧୀନତା ଅଛି ସତ, କିନ୍ତୁ ସବୁବେଳେ କେବଳ ତାଙ୍କର ଇଚ୍ଛାଟା ହିଁ ପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାର ଆପଣ କହିବେ ଏହା ହଉ ସେଇଆ ହଉ, ଆଜି ତ ମନ୍ଦିର ଭିତରେ ଖାଲି ଗୁଞ୍ଜରଣ କରୁଥିବ ଯେ କ'ଣ ନା ଖାଲି ଦିଏ ଦିଏ ଦିଏ, ଏ ହଉ ସିଏ ହଉ ସିଏ ହଉ ସିଏ ହଉ ସିଏ ହଉ, କ'ଣ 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 ସବୁ ହବ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ଛୋଟିଆ ଜାଗାକୁ ମୁଁ ଆଜି ଯାଇଥିଲି, ଅବଶ୍ୟ ଅଫକୋର୍ସ ମୁଁ ପ୍ରତି ମାସରେ ଥରେ ଥରେ ଯାଉଛି, ଗୋଟେ ଛୋଟିଆ ଜାଗା ଯାଇଥିଲି, ସେ ଜାଗାଟାରେ ଯାଇକିରି ପହଞ୍ଚିଲା ବେଳକୁ ସେ ଯାହା ଘରକୁ ମୁଁ ଗଲି, ସେ ଯୋଉ ଯେତେ ଜଣ ଆସିଥିଲେ ଗୁରୁଡ଼ି ଝାଟିଆ, ଅଫକୋର୍ସ ସେଠି ମାନେ ଇଏ ହେଉଛି ବାଳି ପାଖରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ସେ ଯାଉଛି, ଆଠଗଡ଼ ବ୍ଲକ ଭିତରେ ସେ ସବୁ ଯାଉଛି, ସେ ଯୋଉ ଛୋଟିଆ ଜାଗାଟାକୁ ଯାଇଥିଲି, କିଛି ସେଠି ବହୁତ ଆମର ମାନେ ପ୍ରାୟ କିଛି ଲୋକ ଅଛନ୍ତି ଯିଏକି ଅଲମୋଷ୍ଟ ହେଉଛନ୍ତି ଅପା ମାନେ, ସେମାନଙ୍କୁ ମୁଁ ଯାଇକି ପଚାରିଲି, ମୁଁ ଯାଇକି ହସି ହସି ପଚାରୁଛି କ'ଣ ଆଜ୍ଞା ଆଜି ଆପଣଙ୍କର ମାନେ ଶିବରାତ୍ରି ହେଇନି, କହିଲେ ନାଇଁ ଆମର ଏସବୁ ଜିନିଷ ନାହିଁ, ଆମେ କେବଳ ମାଙ୍କ ବ୍ୟତୀତ ଅନ୍ୟ କିଛି ଭାବୁନାହୁଁ। ତେଣୁ ଚିନ୍ତା କରି ଦେଖନ୍ତୁ, ସିଏ ଜାଗାରେ ପାଠଶାଠ ବିଶେଷ ପଢି ନାହାନ୍ତି, କିନ୍ତୁ ସରଳ ଏତେ ମାନେ ଉଦାହରଣ ଏତେ ସୁନ୍ଦର ଭକ୍ତି ସେମାନଙ୍କର, ଆପଣ ଚିନ୍ତା କରିପାରିବେନି, ସେମାନଙ୍କ ଭିତରେ ବସିଗଲେ ଆପଣଙ୍କର କଳ୍ପନା କରିପାରିବେନି। ଜଣେ ଭାଇଙ୍କ ଘରକୁ ଯାଇକି ପହଞ୍ଚିଲୁ, ଯାହା ଘରେ ଫଙ୍କସନ୍ ହଉଥିଲା ସେଠି ଯାଇକି ପହଞ୍ଚିଲା ବେଳକୁ ସେମାନଙ୍କୁ ପଚାରିଲି, ମୁଁ ଆପଣଙ୍କ ଯାଇ ଘରେ ଯାଇକି ପହଞ୍ଚିଲି, ଆଜ୍ଞା ଆପଣଙ୍କ ଘରେ ଆସି ପହଞ୍ଚିଲେ, କହିଲେ ମୋ ଘର ନୁହଁ, ଏଇଟା ହଉଛି ମାଙ୍କ ଘର। ସେଠୁ ମୁଁ କହିଲି, ତାପରେ ପୁଣି ଥରେ ଆଉ ଥରେ କିଛି ସମୟ ପରେ ଫୋନ୍ କଲି, ଅପା ଆପଣଙ୍କ ଅପା କ'ଣ ଗୋଟେ ଏମିତି କ୍ୱେଶ୍ଚିନ୍ ପଚାରିଲେ, କହିଲେ ସେ ଆମ ଅପା ନୁହେଁ, ସେ ହେଉଛନ୍ତି ମାଙ୍କ ଅପା, ତେଣୁ ମୋର ଏଠି ସବୁ ଇଏ ଘର ଦ୍ୱାର ସ୍ତ୍ରୀ ପିଲା ଇଏ ସବୁ ଯାକ ହେଉଛି ସବୁ ଯାକ ମାଙ୍କର। ତେଣୁ ଚିନ୍ତା କରି ଦେଖନ୍ତୁ କି ସରଳତା ତାଙ୍କ ଭିତରେ ଅଛି, କେତେ ଜଣ ଲୋକ ଅଛନ୍ତି ଗଲେ, କାଲି ଗୋଟେ ଫାଟଚକ୍ର ଯାଇଥିଲା ଆମେ ଯାଇପାରିଲୁ ନାହିଁ ବୋଲିକି, ଅନ୍ୟ ଜାଗା ମୁଁ କାଲି ରାତିରେ ଯାଇଥିଲି, ଚାଲି ଯାଇଥିଲି, ସେଠୁ ଆସିବାର ସନ୍ଧ୍ୟା ହେଲା ମୁଁ ଯାଇପାରିଲି ନାହିଁ, ଅଫକୋର୍ସ ସେଠୁ ତ ବହୁତ ଦୂର ସେ ଜାଗାକୁ ଯିବାକୁ ପଡ଼ିବ, ଆଜି ଯେତେବେଳେ ଯାଇକି ପହଞ୍ଚିଲି ସେ ବସିକରି ବସିଛନ୍ତି, ଭାଇ ଆମେ ଟିକେ ଅପେକ୍ଷା କରିଥିଲୁ, ସେ କଳ୍ପନା କରିପାରୁନାହାନ୍ତି ଯାଇକି ମୁଁ ତାଙ୍କ ଘରେ ଯାଇକି ପହଞ୍ଚିଗଲା ବେଳକୁ କଳ୍ପନା କହିଲେ, ମୁଁ ସିନା ଆପଣଙ୍କୁ ଦେଖା କରିପାରିଲିନି, କିନ୍ତୁ ମୋର ବିଶ୍ୱାସ ଥିଲା ଆପଣ ଆଜି ଆସିବେ। ଦେଖି ଚିନ୍ତା କରି ଦେଖନ୍ତୁ, ସରଳ ନିର୍ମାୟା ନିରୀହ ଏମିତି ପୁରପଲ୍ଲୀରେ ରହୁଛନ୍ତି, କଟକରୁ ମଧ୍ୟ ବେଶୀ ଦୂର, ଏମିତି ଦୁନିଆକୁ ଦେଖି ସାରିଲା ପରେ ଚିନ୍ତା କରି ଦେଖୁଛନ୍ତି ସେ କେମିତି କ'ଣ ସବୁ ସେମାନେ ବଞ୍ଚିଥିବେ, କେତେ ସରଳ ସେମାନେ। ତେଣୁ ଆମେ ଏଠି ମଧ୍ୟ ସେଇ କଥା କହୁଛନ୍ତି କ'ଣ, ଯେ ଆମେ ଇଚ୍ଛା କରିପାରିବା କିନ୍ତୁ ଭଗବାନଙ୍କ ଇଚ୍ଛା ପୂରଣ ହବ, ତାଙ୍କ ପାଖକୁ ଦବ ନା ତାଙ୍କର କିଛି ନାହିଁ, ହୃଦୟଟା ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି,
ତେଣୁ ଏଇଭଳି ଅବସ୍ଥା ଭିତରେ ଭଗବାନ ତାଙ୍କ ପାଖକୁ ଯିବେ, ତାଙ୍କ ପାଖରେ କିପ୍ ଦ ଟେମ୍ପଲ୍ କ୍ଲିନ୍ ଇଫ୍ ୟୁ ୱିଶ୍ ଟୁ ଇନଷ୍ଟଲ୍ ଦ୍ୟାଟ୍ ଦ ଲିଭିଂ ପ୍ରେଜେନ୍ସ, ତାଙ୍କ ହୃଦୟଟା ପୁରା ଖୋଲା ହିଁ ଅଛି, ବସିକରି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ଆମେ ଆସିକରି ଖାଇବୁ ବୋଲିକରି 2 ଘଣ୍ଟା ଷ୍ଟେଜ୍ ପାଖରେ ପାଖାପାଖି ଘଣ୍ଟାଟା ଭାତ ପାଖରେ ଅପେକ୍ଷା କରି ବସିଛନ୍ତି, ଭାଇମାନେ ଆସିବେ ଖାଇବେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ଭାବନ୍ତୁନି, କଟକ ଜିଲ୍ଲାର ଲୋକ ବର୍ଡରରେ ସେମାନେ କେତେ ସେମାନଙ୍କର ଯୋଉ ଯୋଉ ଆଦମ୍ୟ ଉତ୍ସାହ, ଯେ ଭାଗ ଆସୁଛନ୍ତି, ମା ଆସୁଛନ୍ତି ଆମ ଘରକୁ, ଆଜି ଆମର ପାଠଚକ୍ର ହବ, କେମିତି କେମିତି ସରଳତା, କାହିଁକି ନ ହବ ଚିନ୍ତା କରୁନାହାନ୍ତି, କ'ଣ ପାଇଁ ସେମାନଙ୍କର ନ ହବ, ସେଇ ସରଳତା, ସେଇ କୋମଳତା, ସେଇ ଦିବ୍ୟ ଗୁଣ କେତେ ଜଣଙ୍କ ପାଖରେ ଥାଏ। ତାପରେ କହୁଛନ୍ତି କ'ଣ କରିବା, କ'ଣ ହେବ, ଏହି ଦୁଇଟି ହେଉଛି ଦୁଶ୍ଚିନ୍ତା। ଏଇ ସକ୍ରିୟ ଦୁଶ୍ଚିନ୍ତାଟି ମଣିଷର ସଙ୍ଗେ ସଙ୍ଗେ ସୃଷ୍ଟି ହେଲା, ମଣିଷ ଯେତେବେଳେ ତିଆରି ହେଇଥିଲା ତା ସାଙ୍ଗରେ ଏଇ ଦୁଶ୍ଚିନ୍ତା ତିଆରି ହେଇଥିଲା, ଦରିଦ୍ର ପଞ୍ଚାକ୍ଷରୀ। ସେ ଦରିଦ୍ର ପଞ୍ଚାକ୍ଷରୀ ହେଉଛି କ'ଣ ନା, କ'ଣ କରିବା ଆଉ କ'ଣ ହବ, ଏହି ସକ୍ରିୟ ଦୁଶ୍ଚିନ୍ତାଟି ଯେତେବେଳେ ମଣିଷ ସଙ୍ଗେ ସଙ୍ଗେ ଏ ଜିନିଷ ସୃଷ୍ଟି ହେଇଥିଲା, ଏବଂ ଏଇ ପ୍ରଥମେ କହିଲେ ଦୁଶ୍ଚିନ୍ତା, ତାପରେ କହିଲେ ଦୁର୍ଭାବନାଟି ସବୁ ଯନ୍ତ୍ରଣାର ମୂଳ କାରଣ। ଯେପର୍ଯ୍ୟନ୍ତ ଆପଣ ସେଇଆକୁ ନେଇକରି ଗତି କରିଥିବେ, ତାହେଲେ ସବୁ ଯନ୍ତ୍ରଣାର ମୂଳ କାରଣ ହେଉଛି ଏଇ ଯୋଉ ଦୁର୍ଭାବନା। ଯେତେ ଦୁଶ୍ଚିନ୍ତା, କଷ୍ଟଦାୟକ କଳ୍ପନା, ସନ୍ତପ୍ତତା ଏବଂ ଭାବି ବିପଦର ଆଶଙ୍କା ଆରମ୍ଭ ହୁଏ ଚେତନାରୁ ବାହ୍ୟ ବିଷୟଭୂତ କରିବାରେ, ଇଏ କ'ଣ କରୁଛନ୍ତି, ଯେତେବେଳେ ଚେତନାର ବାହାରକୁ ଚାଲିଯିବେ ସେତେବେଳେ ଏଇ ଯନ୍ତ୍ରଣା, କଷ୍ଟଦାୟକ ଏସବୁ ଜିନିଷ ତିଆରି ହେବା ଆରମ୍ଭ ହେବ। ଏଥିପାଇଁ ଯେଉଁମାନେ ସବୁଠାରୁ ଅଧିକ ସଚେତନ, ସେଥିପାଇଁ କହୁଛନ୍ତି ଭେରି କନସିୟସ, ସେଥିପାଇଁ ପାଠର ଆବଶ୍ୟକତା ନାହିଁ, ପାଠ ଥିଲେ ମାନେ କ'ଣ ଯୁକ୍ତି ତର୍କ ଆସି ପହଞ୍ଚିବ। ତେଣୁ କହୁଛନ୍ତି କ'ଣ, ଯେଉଁମାନେ ଅଧିକ ସଚେତନ କନସିୟସ ହେବା ପାଇଁ ପଡ଼ିବ, ମାନବ ସମାଜର ସେହି ବୃହତ୍ତର ଅଂଶଟି ଚିରକାଳ ସେମାନେ କ'ଣ କରନ୍ତି, ମାନବ ସମାଜ ସଚେତନ, ମାନବ ସମାଜର ସେହି ବୃହତ୍ତର ଅଂଶଟି ଚିରକାଳ ପାଇଁ ଭୋଗ କରନ୍ତି। ତାଙ୍କ ଅଧିକ ସଚେତନ ସେମାନଙ୍କ ପାଖକୁ କଷ୍ଟ ଆସେ ନା, ଯିଏ ଅଚେତନ ସେଇ ଯୋଉ ଦୁର୍ଭାଗ୍ୟ ଆରିଧରେ ବିଶେଷ ଯୋଉ ପଡୁଛନ୍ତି, ସେଇ ଯୋଉ କ'ଣ କରିବି କ'ଣ ଭିତରେ ସେମାନେ କେବଳ ଦୁଃଖ କଷ୍ଟ ଭୋଗ କରନ୍ତି। ପୃଥିବୀର ସବୁ ଜାତିର ପ୍ରାଣୀଙ୍କ ଠାରୁ ମନୁଷ୍ୟ ଏଇଥିପାଇଁ ଅସୁଖୀ, ଏହା ଅଭ୍ରାନ୍ତ ସତ୍ୟ, କାରଣ ତାଙ୍କର ସେଇ ଦୁଇଟା ଜିନିଷ ଭିତରେ ଚେତନା ବଢ଼ିପାରେ ନାହିଁ, ଚେତନା ବରଂ ତଳକୁ ତଳ, ଦିନକୁ ଦିନ ମାନେ କ'ଣ ହେଉଛି, ଖସିଗଲା ଗୋଡ଼ ତଳକୁ ତଳକୁ, ତେଣୁ ସେ ସବୁବେଳେ ଚିନ୍ତା କରୁଛନ୍ତି କ'ଣ କରିବି କ'ଣ ହବ, ଆରେ କ'ଣ କରିବୁ କ'ଣ ହବ କହିକି ମୁଣ୍ଡକୁ ଛାଡ଼ିବା ଅପେକ୍ଷା ଭଗବାନଙ୍କ ଉପରେ ଛାଡ଼ିଦିଏ, ସିଏ ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ, ଲେଟ୍ ଦାଇ ୱିଲ୍ ବି ଡନ୍। ତାପରେ କହୁଛନ୍ତି କ'ଣ କରିବା, ସତ କହିବାକୁ ଗଲେ ମୁଁ ସମସ୍ତଙ୍କର ଦାୟିତ୍ୱ ବହନ କରି ଚାଲିଛି, ଏମିତିକି ଯିଏ ମୋତେ ଯେଉଁମାନଙ୍କୁ ମୁହୂର୍ତ୍ତକ ସକାଶେ ଦେଖିଛି। ଚିନ୍ତା କରି ଦେଖନ୍ତୁ, ଏଇଭଳି ହେଉଛନ୍ତି ଜନନୀ, ଆମେ ଯୋଉ ଜନନୀ ମାନେ ଅଛନ୍ତି ଆପଣମାନେ ଶୁଣୁଛନ୍ତି କ'ଣ ନା, ମୋ ପୁଅ, ମୋ ସ୍ତ୍ରୀ, ମୋ ପିଲା, ମୋ ଝିଅ, ଏଆରି ଭିତରେ ଆମେ ରହିଛୁ, କିନ୍ତୁ ଏ ମା କହୁଛନ୍ତି ମୋର ଯିଏ ଭକ୍ତ ଥାନ୍ତୁ ନଥାନ୍ତୁ, ଯିଏ ଫଲୋର ଥାନ୍ତୁ, କାର୍ଯ୍ୟକର କରୁଛି ନ କରୁଛି, ମଣ୍ଡିଜରେ ଆସି ଚିନ୍ତା ସେ କଥା ନୁହେଁ। ମୁଁ ସତ କହିବାକୁ ଗଲେ ମୁଁ ସମସ୍ତଙ୍କର ଦାୟିତ୍ୱ ବହନ କରିଛି, ଏପରିକି ଯେଉଁମାନଙ୍କୁ ମୁଁ ମୁହୂର୍ତ୍ତଟିଏ ସକାଶେ ବି ଦେଖିଛି, ମୁଁ ସେମାନଙ୍କୁ କ'ଣ କରିଛି ନା, ନିଜେ ସେମାନଙ୍କୁ ମୁଁ ଗ୍ରହଣ କରି ନେଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମର ଉର୍ଦ୍ଧ୍ୱରେ ଏକ ଦିବ୍ୟ ଆନନ୍ଦର ଜଗତ ଅପେକ୍ଷା କରି ରହିଛି। କ୍ୱେଶ୍ଚିନ୍ ପଚାରୁଥିଲେ ଆଜି ସେମାନେ ସେ ପାଠ୍ୟକ୍ରମରେ ପଚାରୁଛନ୍ତି, ଜଗତ କ'ଣ, କୋଉ ଜଗତ ସବୁ, ଆମେ କ'ଣ ଜଗତ, ଗୋଟାଏ ଜଗତ ଦଉଛି କ'ଣ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଲେଖୁଛନ୍ତି, ଆମର ଉର୍ଦ୍ଧ୍ୱରେ, ଉର୍ଦ୍ଧ୍ୱରେ ମାନେ କେତେ ଉର୍ଦ୍ଧ୍ୱରେ, କୋଉଠି ସେ ଜାଗା, ଆପଣ ଉଠିକି ଯାଇକି ଗୋଟେ ସୁପରସୋନିକ ଯାଇକି ପହଞ୍ଚିଯିବା, ମଙ୍ଗଳଗ୍ରହ ଯାଇକି ପହଞ୍ଚନ୍ତି, ସେମିତି ନୁହେଁ, ହେଉଛି ଚେତନାର ଜିନିଷ। ଆମର ଉର୍ଦ୍ଧ୍ୱରେ ଏକ ଦିବ୍ୟ ଆନନ୍ଦର ଜଗତ ଅପେକ୍ଷା କରି ରହିଛି, ଆମର ଏଥିପାଇଁ ପ୍ରସ୍ତୁତି ପାଇଁ ନୁହେଁ, କିନ୍ତୁ ଏହାକୁ ସ୍ୱୀକାର କରିବା ପାଇଁ, ଅବନତ ହୋଇ ଏହାକୁ ଗ୍ରହଣ କରିବା ପାଇଁ, ଅବନତ ହୋଇକରି ଆମକୁ ଗ୍ରହଣ କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ, ଏଥିପାଇଁ ପ୍ରସ୍ତୁତି ହେବାକୁ ପଡ଼ିବ। ସେଇଥିପାଇଁ ସେ ପୃଥିବୀ କ'ଣ କରିଛି, ସେ ଆନନ୍ଦ ଜଗତ ଆମକୁ ଅପେକ୍ଷା କରି ରହିଛି। ଯଦି ତୁମେ ଏକାକି ନ ରହି ଅନ୍ୟମାନଙ୍କ ସହ ରହୁଥାଅ, ତେବେ ସର୍ବଦା ଯେପରି କଥା କହିବାକୁ ନ ପଡ଼େ ଏଭଳି ଅଭ୍ୟାସ କର, କାରଣ ଏକୁଟିଆ ଯଦି ରହୁଥିବ ତ ନ୍ୟାଚୁରାଲି ଆଉ କିଛି ଅବସ୍ଥା କିଛି ନାହିଁ, ମାନେ ଅନ୍ୟ କିଛି ଅପସନ୍ ନାହିଁ। ଯଦି ସମସ୍ତଙ୍କ ସାଙ୍ଗରେ ରହୁଥିବେ, କେବଳ ଗୋଟାଏ ଜିନିଷ କରିବେ କ'ଣ ନା, ସର୍ବଦା ଏମିତି ରୁହ ଯେମିତିକି ଅଧିକା ଗପିବାକୁ ନ ପଡ଼େ, ଏବଂ ଏପରି ଅଭ୍ୟାସ କର, ତାପରେ ଦେଖିବ ତୁମେ ଆସ୍ତେ ଆସ୍ତେ ଅନ୍ୟ ବ୍ୟକ୍ତିଙ୍କ ସଙ୍ଗେ ତୁମର ଗୋଟାଏ ମନର ମେଳ ହେଇଯିବ। ତୁମେ ଯେତେବେଳେ ନୀରବ ରହିବ, ବେଶୀ କଥା ନ କର, ଲୋକ ନ୍ୟାଚୁରାଲି ତମ ପାଖକୁ ଆସିବ, ତୁମ ସହିତ ମିଶିବାକୁ ଆରମ୍ଭ କରିବେ। କିଛି ତ ଲୋକ କହିଲେ ଲୋକଙ୍କ କାମ ହେ କହେ ନା ଛୋଡ଼ ବେକାର କି ବାତ, ଇଏ ତ ଲୋକଙ୍କର କାମ, ସେମାନେ ଆସିବେ କହିବେ, ସେଥିରେ କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ଯେତେ ନୀରବ ରହିବ ତାପରେ ଦେଖିବ ସେମାନଙ୍କର କହିବାଟା ବନ୍ଦ ହେଇଯିବ ଆରମ୍ଭ କରିବ। ହଠାତ୍ ରାଗ, ହିଂସା, ଉତ୍ତେଜନା, ଗରମ ମିଜାଜ ବସରେ ଜିହ୍ୱାକୁ ଚାଳିତ କର ନାହିଁ, ଏଣୁ ତେଣୁ ହଠାତ୍ ଇମିଡିଏଟଲି କାହାକୁ ରିଆକ୍ଟ କର ନାହିଁ, ଏଭ୍ରି ଆକ୍ସନ୍ ହାଜ୍ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍, ସେ ହେଉଛି ପାଠ କହିବା ଉଚିତ। କିନ୍ତୁ ସେତେବେଳେ କ'ଣ କରୁଛନ୍ତି, ଆପଣ କ'ଣ କରିବେ, ଯଦି ସିଏ କହୁଛି ମୁଁ ଯଦି କହିଦେବି ତାହେଲେ ନ୍ୟୁଟନ୍ଙ୍କ ଥାର୍ଡ ଲ, ଏଭ୍ରି ଆକ୍ସନ୍ ହାଜ୍ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍, ଠିକ୍ ହେଇଗଲା। ସିଏ କହୁଛି ମୁଁ ଯଦି ରିଆକ୍ଟ ନ କରିକି ଯଦି ମନରେ ଗୁଣୁଗୁଣ ହେଲି ତାହା ମଧ୍ୟ ଏକାଗ୍ରତା, କିନ୍ତୁ ଅତି ସ୍ୱଭାବ ସୁଲଭ ଭାବରେ ମାଙ୍କୁ ଡାକିବେ, ଜମା ତା ଭିତରକୁ ନେବେ ନାହିଁ, ଯେମିତି ଧୂଳିଟା ଆସିକରି ଦେହ ପଡ଼ିଛି ସାର୍ଟ ଉପରେ ଆସିଛି, କିଛି ସମୟ ପରେ ଉଡ଼ିଯିବ, ନହେଲେ ସଫା କରିଦେଲେ ଛାଡ଼ିଯିବ, ଠିକ୍ ସେଇଭଳି ଅବସ୍ଥା। କେତେ ଥର ସେ ପୋଷାକୁ ପୋଷାରି କରି କେତେ
ଝାଳ ଲାଗିଛି, କେତେ ବଢିଆ ଲାଗିଛି, କେତେ ମଇଳା ଲାଗିଛି, ସଫା କରି ସାରିଲା ପରେ ସେଗୁଡ଼ାକ ସବୁ ଯାକ ଯେମିତି ଚାଲି ଯାଇଛି, ଏ ମଧ୍ୟ ଆପଣଙ୍କର ସେଇଭଳି ଅବସ୍ଥା ହେବ। ତାପରେ କହୁଛନ୍ତି, ସାଧାରଣତଃ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସମ୍ବନ୍ଧରେ ଯେତେ କମ କୁହାଯାଏ, ଯେପରିକି ପ୍ରଶଂସା ହେଉ ବା ହଉ, ବରଂ ସେତେ ଯେତେ କମ କରିବେ ସେତେ ଭଲ। କିଛି ସମୟ ପୂର୍ବରୁ ମୁଁ ମଧ୍ୟ ସେମାନଙ୍କ ବିଷୟରେ ପ୍ରଶଂସା କରୁଥିଲି। ପ୍ରଶଂସା ନୁହେଁ, ବାସ୍ତବିକ, କାରଣ ଏହା କହିବାର ବାହୁଲ୍ୟ ହେଉଛି କ'ଣ, ଆପଣମାନେ ନିଜକୁ ଅନ୍ତତଃ ସେହିଭଳି ପ୍ରସ୍ତୁତ କରିବେ। ସିମ୍ପ୍ଲିସିଟିଟା ଦରକାର, କଥା କହିବା ଦରକାର, ବିଶ୍ୱାସଟା ଦରକାର। ତେଣୁ କହୁଛି ସେମାନଙ୍କୁ ଅଧିକ ଟେକିବା ଟେକି ନୁହେଁ, ମା ବି କହୁଛନ୍ତି ଅଧିକ କହିବାର କଥା ନୁହେଁ। କହୁଛନ୍ତି ସାଧାରଣତଃ ଅନ୍ୟାନ୍ୟ ବ୍ୟକ୍ତିଙ୍କ ସମ୍ପର୍କରେ ଯେତେ କମ୍ କୁହାଯାଏ, ଏପରିକି ଯେତେ ପ୍ରଶଂସା ବି ହଉ ସେତେ ଭଲ। କମ୍ କରିବେ, କମ୍ ପ୍ରଶଂସା କରିବେ, କମ୍ ମିଶିବେ, କମ୍ କଥା କହିବେ, ନିଜ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଅନ୍ତତଃ ଆଜିର ଆମେ ଶେଷ ମେସେଜଟି କରିବା, ପୃଥିବୀ ଆଜି ପ୍ରକୃତରେ ଯେଉଁ ଅବସ୍ଥାରେ ଅଛି ସେଥିରେ ବ୍ୟକ୍ତିଗତ ସୁଖ ସୁବିଧା ଜୀବନର ଲକ୍ଷ୍ୟ ନୁହେଁ। ଆଜି ଯଦି ଆପଣ ପଢୁଛନ୍ତି ସେଇ ଯେଉଁ ଶିବ ଆଜି ଜାଗର ପଢୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କ'ଣ କରିବାକୁ ଚାହୁଁଛନ୍ତି, ନା ଉପବାସ ରହିବା, ବସିବା, ଯାଇକରି କ'ଣ ହବ, ଉପବାସ ରହିକରି ଆସିଲେ ଉପବାସ ଇଣ୍ଟିଗ୍ରାଲ ଯୁଗରେ କେବେ ଉପବାସ ସାହାଯ୍ୟ କରେ ନାହିଁ। ଇଣ୍ଟିଗ୍ରାଲ ପୃଥିବୀର ବର୍ତ୍ତମାନ ଯାହାକୁ ଦେଖିବେ ସିଏ ହେଉଛି ବର୍ତ୍ତମାନ ଗ୍ୟାସ ଏସିଡିଟିରେ ପରିଣତ ହେଉଛନ୍ତି। ସେମାନେ କ'ଣ କରୁଛନ୍ତି, ଆଇଦର ଅରୁଆ ଖାଉଛନ୍ତି, ନହେଲେ ଉପବାସ ରହୁଛନ୍ତି, ସେ ବଢି ବଢି ଚାଲିଛି। ଉପବାସର ସଂଜ୍ଞା ହେଉଛି ଉପବଶ୍ୟତି ଇତି ଉପବାସ, ଭଗବାନଙ୍କ ସହିତ ବାସ କରିବା, ସେହି ଚେତନାରେ ବାସ କରିବା ହେଉଛି ଉପବାସ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ପୃଥିବୀ ଆଜି ଯୋଉ ଅବସ୍ଥାରେ ଅଛି ସେଥିରେ ବ୍ୟକ୍ତିଗତ ସୁଖ ସୁବିଧା ଜୀବନର ଲକ୍ଷ୍ୟ ନୁହେଁ। ସମସ୍ତେ ଯାଉଛନ୍ତି ମାଗୁଛନ୍ତି, ଇଏ ଦିଏ ସିଏ ଦିଏ ସିଏ ଦିଏ, ପୁଅ ପାଇଁ ଏୟା, ଝିଅ ପାଇଁ ଏୟା, ସ୍ତ୍ରୀ ପାଇଁ ଏୟା, ସ୍ତ୍ରୀ ପାଇଁ ଏୟା, ଏସବୁ ମାଗୁଛନ୍ତି। କିନ୍ତୁ ବ୍ୟକ୍ତିଗତ ଚେତନାକୁ ଜାଗ୍ରତ କରି ସତ୍ୟମୟ ଚେତନା ବା ରୁଚି ଆଡ଼କୁ କ୍ରମଶଃ ଅଗ୍ରସର ହେବା ହେଉଛି ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ହେଉଛି କ'ଣ, ନା ବ୍ୟକ୍ତିଗତ ସୁଖ ଶକ୍ତି ପାଇଁ କିଛି ନୁହେଁ, ମାଗିବୁ ଆମେ କ'ଣ କରିବୁ, ନା ବ୍ୟକ୍ତିଗତ ଚେତନାକୁ ଜାଗ୍ରତ କରିବ, ନିଜ ନିଜର ଚେତନାକୁ ଇଲେଭେଟେଡ୍ କରିବ, ଚେଷ୍ଟା କରିବ ଆଗକୁ ଯିବା ପାଇଁ, ଏବଂ ତାକୁ ଉପରକୁ ଉଠେଇ ନେବା ପାଇଁ, ଉତ୍ତୋଳିତ କରିବା ପାଇଁ, ଆସେଣ୍ଡ କରିବା ପାଇଁ ଚେଷ୍ଟା କରିବ, ତାକୁ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରିବା, ଏବଂ ସତ୍ୟମୟ ଚେତନା ବା ରୁଚିତ ଆଡ଼କୁ କ୍ରମଶଃ ଅଗ୍ରସର ହେବା। ତେଣୁ କନକ୍ଲୁଡ୍ କରିବା ଏଇଭଳିଆ ଭାରି ସୁନ୍ଦର ଜିନିଷ, ଭାରି ସୁନ୍ଦର ଜିନିଷ ଉପରେ ଅବଶ୍ୟ ମୁଁ ମୁଣ୍ଡରେ କିଛି ନଥିଲା, ମୁଁ ସିଆଡ଼ୁ ଆସି ହଠାତ୍ ପଶିଗଲି। ମ୍ୟାଟେରିଆଲ ମାନେ କ'ଣ କ'ଣ ମୁଁ ବି ଜାଣିନି ଆପଣଙ୍କ ସହିତ, କୌଣସି ମ୍ୟାଟେରିଆଲ କେମିତି କ'ଣ ଆସିକରି, ଯାହା ହଉ ଆମେ ଘଣ୍ଟାଏ ପାଖାପାଖି ଆଲୋଚନା କରିସାରିଲେଣି। ଯାହା ହଉ ମାଙ୍କର ଆଜି ଇଚ୍ଛା, କାରଣ ଏ ଟପିକ ଆଲୋଚନା କରିବାର କୌଣସି ସମ୍ଭାବନା ହିଁ ନଥିଲା। କେବଳ ମୋ ପାଖରେ ଗୋଟିଏ ହିଁ ମେସେଜ ଥିଲା, ଯୋଉ ଶ୍ରୀ ଅରବିନ୍ଦଙ୍କର ଯୋଉ ମେସେଜ, ତାପରେ ଯୋଉ ଟ୍ରୁ କ୍ରିଏଟର ଯୋଉ ଥିଲା, ଟ୍ରୁ କ୍ରିଏଟ ମାନେ ଦ କ୍ରିଏଟର ଅଫ ଇନକନସିଏଣ୍ଟ କ୍ରିଏଟର ଶିବ ଇଜ ଦ ଇଟର୍ନାଲ ପର୍ସନାଲିଟି ଅଫ ଫୋର୍ସ, ଥ୍ରୁ ହିମ୍ ଅଲ୍ ଇଜ କ୍ରିଏଟେଡ୍, ଥ୍ରୁ ହିଜ ପର୍ସନ୍, ଥ୍ରୁ ହିଜ ରିଦିନ ଆଣ୍ଡ ଥ୍ରୁ ହିଜ କନସେଣ୍ଟ୍ରେସନ। ଏ ଗୋଟିଏ ହିଁ ମାତ୍ର ମେସେଜ ଥିଲା, ଆମେ ସେଇ ଗୋଟିଏ ମେସେଜକୁ ଧରିକି ଅନ୍ତତଃ ଘଣ୍ଟାଏ ପାଖାପାଖି ଆଲୋଚନା କଲେଣି। ଯାହା ହଉ, ତାପରେ କହୁଛନ୍ତି ଆମେ କେମିତି କ'ଣ ଜାଣିବା, ଏସବୁ ଜିନିଷ ଆସୁଛି, ସେକୁ ଆପଣ ଜାଣିଛନ୍ତି, ତଥାପି ମଧ୍ୟ ଆଉ ଥରେ ମନେ ପକାଇ ଦେବାକୁ ଅଛି। ଜଣେ ସନ୍ନ୍ୟାସୀ ଯେତେବେଳେ କହେ ମୁଁ କିଛି ଚାହେଁ ନାହିଁ, ଏବଂ ଜଣେ ସଂସାରୀ କହେ ମୁଁ ଏଇଟା ଚାହେଁ, ମୁଁ ସିଏ କହୁଛି ସନ୍ନ୍ୟାସୀ କହୁଛି ମୁଁ କିଛି ଚାହିଁବି ନାହିଁ, ସଂସାରୀ କହୁଛି ସନ୍ନ୍ୟାସୀ ମାନେ ସତର ନ୍ୟାସ କରେ ଯିଏ ସିଏ ହେଉଛି ସନ୍ନ୍ୟାସୀ, ସଂସାରୀ ମାନେ ଯିଏ ସଂସାର କରିଛି ସେଇ ହେଉଛି ସଂସାରୀ, ତାର ୟାର ତାର କିଛି ନିଡ୍ ନାହିଁ, ତାର ଖାଇଲା ପିଲା କୁଆଡ଼େ ବଢିଲା ତପସ୍ୟା କଲା, କିନ୍ତୁ ସଂସାରରେ ତାର ସବୁ ଯାକ ଦରକାର, ତାର ସଂସାର ଘର ଦ୍ୱାର ପିଲା ଅଛି, ମୁଁ ଏଇଟା ଚାହେଁ। ସେତେବେଳେ କ'ଣ ହେଉଛି ନା, ଉଭୟଙ୍କର ଆପଣ ଭାବୁଛନ୍ତି ବୋଧେ ସଂସାରୀ ଖରାପ ସନ୍ନ୍ୟାସୀ ଭଲ, କିନ୍ତୁ ମା ଭାରି ସୁନ୍ଦର ଭାବରେ ତାକୁ କନକ୍ଲୁଡ୍ କରୁଛନ୍ତି, ସମୟ ଉଭୟଙ୍କର ମନୋଭାବ ଏକ, କାରଣ ଜଣଙ୍କର ହେଉଛି ଦୁଇଟା ମନୋଭାବ ଭିତରେ ଗୋଟିଏ ଜିନିଷ କାମ କରୁଛି, ତାକୁ କହନ୍ତି ଆସକ୍ତି। ଜଣଙ୍କର ତ୍ୟାଗ ପ୍ରତି ଆସକ୍ତି, ଆଉ ଜଣଙ୍କର ଭୋଗ ପ୍ରତି ଆସକ୍ତି। ଯିଏ କହୁଛି ମୁଁ କିଛି ଚାହେଁ ନାହିଁ, ତାର ତ୍ୟାଗ ପ୍ରତି ଆସକ୍ତି ଅଛି, ଯିଏ କହୁଛି ମୁଁ ଏଇଟା ଚାହେଁ ସବୁ ଚାହେଁ, ତାର ହେଉଛି ଭୋଗ ପ୍ରତି ଆସକ୍ତି। ତାପରେ କହୁଛନ୍ତି କେବଳ ଭଗବାନଙ୍କ ଠାରୁ ଆସୁଥିବା ସବୁ କିଛିକୁ ତୁମକୁ ଗ୍ରହଣ କରିବାକୁ ହେବ, ଯାହା ଭଗବାନ ଦଉଛନ୍ତି ଭଗବାନ ପଠାଉଛନ୍ତି ତାକୁ ହିଁ କେବଳ ତୁମକୁ ଗ୍ରହଣ କରିବାକୁ ପଡିବ, ଅନ୍ୟ କିଛି ନାହିଁ। କାରଣ ଛଦ୍ମ ବେଶରେ ଗୋପନ କାମନାରୁ କିଛି କଥା ଉଠି ଆସିପାରେ, ଛଦ୍ମ ବେଶରେ ସେ ଆସେ, ଗୋପନ କାମନା ଆପଣ ମଧ୍ୟ ଜାଣିପାରିବେ ନା, କାମନାଟାକୁ ହୁଏତ ଆପଣ କୌଣସି ପ୍ରକାର ଖୋଜି ଖାଜିକରି ବାହାରି କରିଦେଇପାରନ୍ତି, କିନ୍ତୁ ଗୋପନ କାମନା ଆପଣ ଜାଣିପାରିବେନି, ଲୁଚିକିରି ଆସିବ, ସେ ଆସିପାରେ। ତେଣୁ ତାକୁ ପାଇଁ ଅନ୍ତତଃ ଆମେ ପ୍ରସ୍ତୁତ ହେବା। ଅତଏବ ଆଜି ଭଳି ଯୋଉ ସୁନ୍ଦର ସନ୍ଧ୍ୟାରେ ଆମେ ବସିଛନ୍ତି, ଆଲୋଚନା କରୁଛନ୍ତି, ସୁନ୍ଦର ଦିନରେ ଶିବ ଜାଗର ପାଳୁଛନ୍ତି, ତେଣୁ ଏଇ ଯୋଉ ଶିବ ମହାତ୍ମା ଜାଣିସାରିଲେଣି, ତେଣୁ ଅର୍ଡିନାରୀ ଚେତନା ଭିତରେ ଆମେ ଶିବଙ୍କୁ ଗ୍ରହଣ କରିବା ନାହିଁ। ସୁପ୍ରାମେଣ୍ଟାଲ ପର୍ସନାଲିଟି ଜାଣୁଛନ୍ତି, ଶ୍ରୀ ଅରବିନ୍ଦ କହିଛନ୍ତି ଆଇ ୱିଲ୍ ବି ଦ ଫାଷ୍ଟ ସୁପ୍ରାମେଣ୍ଟାଲ ବିଙ୍ଗ। ମା ମଧ୍ୟ ସେ ଯୋଉ ବୋଟ୍ର ଭିଜନ ମଧ୍ୟ ଦେଇଛନ୍ତି, ଗୋଟେ ବିରାଟ ବୋଟ୍ କଥା କହୁଛନ୍ତି, ଯିଏକି ଗୋଟେ ସହରର ଆକୃତି ପାଇ ବୋଲିକରି କହିଛନ୍ତି। ତାରି ଭିତରେ ଲୋକ ଗୁଡାଙ୍କୁ ନେଇକରି ଏପଟରୁ ନେଇକରି ସେ ନଦୀ ସେପଟରେ ଛାଡ଼ୁଛନ୍ତି, ସେଇମାନେ କ'ଣ କହୁଛନ୍ତି, ଦୋଜ୍ ୱିଲ୍ ବି ଦ ପର୍ମାନେଣ୍ଟ ଇନହାବିଟାଣ୍ଟସ୍ ସେଠି ହେବେ।
ତେଣୁ ମା କହୁଛନ୍ତି ସେମାନଙ୍କୁ ମୁଁ ପ୍ରସ୍ତୁତ କରୁଛି, ଗାଇଡ୍ କରୁଛି, ସେମାନଙ୍କୁ ନଉଛି, ଆଇ ଆମ୍ ଇନ୍ ଦ ପରମାନେଣ୍ଟଲି ଆଇ ଆମ୍ ଇନ୍ ଦ ଚାର୍ଜ ବୋଲିକରି କହିଛନ୍ତି। ତେଣୁ ସେଇ ଯୋଉ ଅବସ୍ଥା, ସେଇ ଯୋଉ ସୁପ୍ରାମେଣ୍ଟାଲ ଗଡ୍ ସିଓର ଦେଖୁଛନ୍ତି, ଆଇ ୱିଲ୍ ବି ଦ ଫାଷ୍ଟ ସୁପ୍ରାମେଣ୍ଟାଲ ବିଙ୍ଗ ହେଇକରି ମୁଁ ଆସିବି। ସେ ଫାଷ୍ଟ ସୁପ୍ରାମେଣ୍ଟାଲ ବିଙ୍ଗ ବୋଲିକରି ବୋଧେ ମୋତେ ଲାଗୁଛି ଇଂରାଜୀ ଏପିସୋଡ ବୋଧେ କାଲି ଆଡକୁ ଆସିଯିବ, ଶ୍ରୀଅରବିନ୍ଦ ଆଜ୍ ଦ ଫାଷ୍ଟ ସୁପ୍ରାମେଣ୍ଟାଲ ବିଙ୍ଗ, ଶ୍ରୀଅରବିନ୍ଦ ଇଜ୍ କମିଂ ଆଜ୍ ଦ ଫାଷ୍ଟ ସୁପ୍ରାମେଣ୍ଟାଲ ବିଙ୍ଗ ବୋଧେ। ମୁଁ ଭାବୁଛି କାଲି ସେ ଟପିକ ଆସିଯିବ, ଇଂରାଜୀରେ ଆସିଯିବ, ତ ଆପଣମାନଙ୍କ ପାଖକୁ ପଠେଇ ଦିଆଯାଉଛି। ଏନିୱେ, ତେଣୁ ଏଇଭଳି ଅବସ୍ଥା ଭିତରେ ଅତିମାନସ ଚେତନାରେ ରହିକରି ଅତିମାନସ ଦେବତାଙ୍କର ଆଗମନୀକୁ ଆମେ ପ୍ରତୀକ୍ଷା କରିବା, ଆଉ ସେଇ ସବୁଗୁଡ଼ାକ ଏଇ ଅତିମାନବସ୍ତ ଅତିମାନସତ୍ଵ ପ୍ରସ୍ତୁତି ଗାଇଡାନ୍ସ ସବୁଗୁଡ଼ାକ ମୂଳରେ ହେଉଛନ୍ତି ମା ଅଛନ୍ତି, ପ୍ରଭୁ ଅଛନ୍ତି। ଅନ୍ତତଃ ଆଜିପରି ଶୁଭ ଦିନରେ ଆମେ ସେମାନଙ୍କୁ ପ୍ରାର୍ଥନା କରିବା ଏବଂ ଚେଷ୍ଟା କରିବା ଜୀବନର ଗତି।